मुंडिया मारुछी करुणामयी मां दस बुझा आज पवित्र शारदीय नवमी उत्सव रे बाहरदा माटी रो मोर जगन्नाथ सदृश बापा मानी मोर महालक्ष्मी सदृश माँ मानी समस्त पाद तले मु मूर्ख मनोज प्रधान आपण मान चरण अरविंद रे मुंडिया मारुछी जय जगन्नाथ जय जगन्नाथ जय जगन्नाथ महाप्रभु। सत्ययुग रे भक्त पचारिला कहला प्रभु आमे केमिति आपणको पाइबु। सत्ययुग रे भगवान बतई देले कहले मते जदि हरिबोल दब ताले पाइबो। मुझे टे नवेदन करी जिते भाई मैंने मोर समस्ते अच्छ देखिए टे हरिबोल दे एमती कौन समस्त मंगल हो आनंद देखवा हरिबोलटा जमी पूरी जाके सुख समस्त मंगल हो आनंद देखवा सत्ययुग रे भक्त पचारा भगवान को कहला प्रभु केमी आम पाइब ভগবান বক্তেই দিলে কলে তুমি হরিবল দলে মতে পাইব। হ্যাঁ আসিলা ত্রেতয়া যুগ প্রভু রামচন্দ্র সব অযোধ্যাবাসী পচারিলে কলে প্রভু আমি কেমিতি আপনাকে পাইব। প্রভু রামচন্দ্র অযোধ্যাবাসীকে বক্তেই দিলে কলে তুমি মানে যদি করতালি দেইকরি শ্রীরাম জয় জয় রাম জপ করিব তাহলে মতে পাইব না। প্রভু কেমিতি জপ করিব না টিকে হাত খুলিব হাত কো হাত টিকে জড়িব টিকে করতালি দেব মো নাটা টিকে জপ করিব ত্রেতয়া যুগে মো নাটা টিকে গুণন করা পড়ব। মু কবি আজ আপন মানুষ সত্যের হরণ ত্রেতয়ার গুণন সার্থ বইছেন উত্তম সার। সত্যের হরণ ত্রেতয়ার গুণন দ্বাপরের ফিড়ান ও কলি যুগের মিশাণ মোর মা মানে বাপা মানে সমস্ত নিবেদন করি টিকে হাত খুলে দেওয়া। হ্যাঁ টিকে হাত খুলে দাও মো সঙ্গে টিকে করতালি দেবা দেখিবা বলো শ্রীরাম জয় রাম জয় জয় রাম বলো শ্রীরাম জয় রাম জয় জয় রাম জয় শ্রীরাম জয় রাম জয় জয় রাম বলো শ্রীরাম জয় রাম জয় জয় রাম জয় শ্রীরাম জয় রাম জয় জয় রাম বলো শ্রীরাম জয় রাম জয় জয় রাম। তালি কাই ভাই হেমেতে মু ছাড়িবি না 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 জি আজ্ঞা করতালি দেব যে হাত জড়ি হয়ে যাব শাস্ত্র কহিলা তা দিহরু পাপ যাব পাপ পচারিলা কহিলা প্রভু মু রহিবি কোঠি না যে সতসঙ্গে বসিকি করতালি দেউ নথিব তারি দিহরে বসিব যেতে বইছ দিয়ে করতালি ন দেব নেই গলা বেলকু বাপ তক যাব। হ্যাঁ বা মু কহুনি টেকিবা দি হাত সেমিতি হবনি বলো শ্রীরাম জয় রাম জয় জয় রাম বলো শ্রীরাম জয় রাম জয় জয় রাম জয় শ্রীরাম জয় রাম জয় জয় রাম বলো শ্রীরাম জয় রাম জয় জয় রাম জয় শ্রীরাম জয় রাম জয় জয় রাম বলো শ্রীরাম জয় রাম জয় জয় রাম বলো সংকট মোচন জয় হনুমান বলো সংকট মোচন জয় হনুমান পিলা মানে মোর কহুলি বলি পিলে আজি গলে শ্রোতা দেখিব না ভাইনা কোন শ্রোতা মু কলি জলেশ্বর ভোগরাই অঞ্চল কু গলে দেখিব জগন্নাথ কত লোক ভালো পান না ভাই বহুত শ্রোতা মু কলি হ না কেমিতি আসিলা দ্বাপর যুগ টিকে ধ্যান দেবে আজ্ঞা কাহানি কি গপ কহিকি যিবিনি সত্যযুগরে আজ্ঞা আসিলা হরিবল ত্রেতয়া যুগরে সৃষ্টি হেলা করতালি দ্বাপর যুগরে সব গোপী মানে যাইকি শ্রীকৃষ্ণ ভগবান কু পচারিলে কলে প্রভু আমি কেমিতি আপনকু পাইবু
द्वापर युगरे श्रीकृष्ण भगवान को गोपी माने पचारे कले प्रभु ये पुरुष पुगुड़ाक आम को कौन सी मंदिर भजन प्रवचन यज्ञ बाहाघर कौन सी शुभ कार्य भर्ती कर दौना आम को कौन गोटे बाट बता मोर माँ मैंने बापा मैंने भगवान श्रीकृष्ण आज्ञा गोपी मान को कहले कहे तमें नारी जाति आज जो नजीव से जगह शुभ हमने तमें माँ मैंने जो आज नजीव से जगह पवित्र हमने से भजन प्रवचन मंडप पूजा दुर्गा पूजा जगन्नाथ जात्रा कि शुभ हमने बाहर पुआणी घर ना प्रभु आम जाइपी लोक गुड़ा कौन करू ना तुम गले तुम पवित्र हूलहुली दे स्थान पवित्र हो देखि जेते मा मोर होइछि टिके हुळ हुळी देला तू तो बजौ छु मुंग सुन तमे बजा तमे बजा मु हुळ हुळी कोन सुनि हुळ हुळी देला कि सुभद्रा गाड कटि जाइछो भल कि दियो नाही हेला नि आउ दियो भल कि हो भल करी हम जी हूलहुल नदब सी बेंग हम समस्त हूलहु दबा सत्य युगरे हरि बोलो त्रेतयारे करताली द्वापर रे हूलहुली कली युगरे मो जगतर नाथ जगन्नाथ मु पचार हला प्रभु आमे केमिति आपनकु पाइबु आमो जगतर नाथ जगन्नाथ बतेई देले कले रे मनुष्य मो मंदिर को गले हरि बोल दबा दरकार नहीं हूलहुली दबा दरकार नहीं करताई दबा दरकार नहीं ता प्रभु केमिति पाइबु ना मो मंदिर को गले मो गरुड़ को टिके धरिकिरी खोला कोली करि देले मते पाइबु फुलि जगतर नाथ जगन्नाथ भगवान की जगन्नाथ तुमे परम ब्रह्म जुगे जुगे सत्य सरणर जगन्नाथ तुमे परम ब्रह्म जुगे जुगे सत्य सरणर भगवत वत्सल तुमे नारायण तुमे नारायण पुराण प्रसिद्ध सर्वतम तुमे राम तुमे श्याम तुमे नारायण तुमे गीता भागवत तुमे पारायण तुमे राम तुमे श्याम तुमे नारायण तुमे गीता भागवत तुमे पारायण जगन्नाथ तुमे परम ब्रह्म जुगे जुगे सत्य सनातन जगन्नाथ तुमे परम ब्रह्म जुगे जुगे सत्य सनातन बोलिए जगन्नाथ जगन्नाथ भगवान की सब मंदिर को जी मुंडिया मारे आज्ञा जगन्नाथ महाप्रभु को ना सुनले हाथ टिके देखेबे हाथ टिके देखेबे मो जगन्नाथ को कहीं कहले द्रौपदी से दिन गोटे हाथ छाती रखी डाकिला कहला प्रभु लुगा खंडे दबन मु सब दिन तुम पूजा करी लक्ष्मी कहले प्रभु जाऊ ना द्रौपदी पूरा वस्त्र हरण होती भगवान कहले द्रौपदी गोटे लुगा को धरी पूरा हाथ में जीवी कौन ना प्रभु धरू ना तार पूरा बड़ अच्छी कहीं जीवी आज्ञा लक्ष लक्ष भक्त जाइए पूरी सुना बेस जगन्नाथ है तो मुझे केमी चिन्हे हाथ टेको ना तुम हाथ पापुली रेखा चिन्हे तुम तुम हाथ पापुली रेखा को पंडित नना आईले हाथ देखे जाऊ नना टे देख देख लो मो हाथ में कौन लिखाई जगन्नाथ कहल हाथ क्या देखा दरकार नहीं प्रभु कौन हम ना मो ना जिते शुणु मत जिते देखे मत हाथ जोड़ा देखेबू ना प्रभु कहीं मोर गोटी आखि सूर्य गोटी आखि चंद्र तोर दीटा जाक पापुली रेखा मोर दीटा जाक आखि जिते थर पड़ तोर समस्त ग्रह हरिष्ट मुखंडन करदेवी फुलिए जगतर नाथ जगन्नाथ भगवान जय तोते डाकि मोर भेड़ा बुड़ी लारे अभड़ा पाला तोर दाता पड़िया तो जड़ा पड़ी लारे अभड़ा पाला तोते डाकि डाकि तोते डाकि डाकि तोते डाकि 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 भेड़ा बुड़ी लारे अभड़ा पाला तोर दाता पड़िया तो जड़ा पड़ी लारे अभड़ा पाला बड़ा ठाकुर तो लगी मोहर बड़ा ठाकुर तो लगी मोहर निराकर मोहर निरा लगी नारी अभड़ा पाला तो ताकि
ऐसा कि मोरो भेड़ा पुरी लारे ओ भोड़ा पाला तोलो ताता पोनिया तो चौड़ा पुरी लारे ओ भोड़ा पाला ओ भोड़ा पाला ओ भोड़ा पाला ओ भोड़ा पाला बोलिए श्री जगतरनाथ जगन्नाथ भगवान की बोलिए जय जय जगन्नाथ भगवान की सुभद्रा मैया की बलभद्र बड़ ठाकुर की सुदर्शन जी महाराज की ए कमिटी रो समस्त मंगल हो बुलानंद एकबार ए बाहर दा ग्राम रो समस्त मंगल हो बुलानंद एकबार ए कर्मकर्ता मंगल हो बुलानंद एकबार सब मां मानकर हाथ रो संख्या वज्र हो बुलानंद एकबार बोलिए जय जय जगन्नाथ भगवान की आनंद कंद सचिदानंद चिन्मय घन महाप्रभु भि आरभ आपर समस्त मंगल करंतु खुशी लगुच आनंद लगुच संख्यार आपण मैंने समस्ते उपस्थित अच्छा महाप्रभु कथा गाथा शुणापी समस्ते माँ मान बसिपर समस्ते भाई मान यगा आसीपर समस्ते हरि कार्य मन देवे उत्तम भाई ना समस्ते आज्ञा मुरबी मैंने बस सब गाँव रु लोक मैंने ये कार्यक्रम को आस कहले भगवान कहले कहले यहाँ हूँ हरिद्वार यहाँ हूँ पाप छड़ा जगह आउ गोटे द्वार अच्छी जम द्वार कौटी कहले कटक बड़ मेडिकल को जी काजुआलिटी अध घंटे ढड़ा देखिए आज्ञा दूल दाल है खंडिया खबरा है क्या हार्ट चक हो साप कामुड़ थो किए बाड़े थो खाली मरुवे बंचुए मरुवे बंचुए यहाँ है जम द्वार यहाँ है कोई द्वार कहले यहाँ है पाप छड़ा द्वार यहाँ है हरिद्वार ये पूजा हूँ मंडपर लक्ष लक्ष टा खर्च करके भाई मैंने सब करते दिन है लगिकी एटा कौ द्वार कहीं करा पूजा पाप छड़ा द्वार तेणु कौन हो तुम मुझे तुमको किसी कहूनी यहाँ कर तमें कहीं व्यस्त हो झाड़बू अरे जगन्नाथ को झाड़बू हुए कहीं व्यस्त हो तो सुना पिला बढ़िया साउंड कर खाली तक टेनसन कर देखिए माँ मैंने हरिगल खोल भाई आउट दे हरिगल खोल भाई मागिनी मैं मत कौन दौ मु कौन नहीं जी जिते थर हरिगल खोल भाई दौ थो देहरे जिते भूल भटका कर भगवान मुक्ति पाई मुगुनि दिए हरिगल खोल भाई करता जगन्नाथ जगन्नाथ भगवान की जगन्नाथ तुम्हें परम ब्रह्म जुगे जुगे सत्य सनातन जगन्नाथ तुम्हें परम ब्रह्म जुगे जुगे सत्य सनातन भगवत वत्सल तुम्हें नारायण भगवत वत्सल तुम्हें नारायण पुराण प्रसिद्ध सर्वोत्तम तुम्हें राम तुम्हें श्याम तुम्हें नारायण तुम्हें गीता भगवत तुम्हें पारायण तुम्हें राम तुम्हें श्याम तुम्हें नारायण तुम्हें गीता भगवत तुम्हें पारायण जगन्नाथ तुम्हें परम ब्रह्म जुगे जुगे सत्य सनातन जगन्नाथ तुम्हें परम ब्रह्म जुगे जुगे सत्य सनातन जगन्नाथ भगवान की तेरे माँ माने बापा माने ये द्वार टाला हरिद्वार सारे आईटा है जम द्वार एठे आज्ञा हरिद्वार टा शहे मागे क्या पाठी के जाऊ भाई आम गाँव में पूजा होटा टाँह दे टा कोड़े टा दे बड़ कष्ट शहे टाँह मागुच मेडिकल को गला आसिक पचार चते टद लिखा हो जमी बाड़ी बिकी नहीं भल कर हाँ ना माँ मैंने हाँ कि नहीं भगवान को देखिए शहे थोड़ा भाग
ଇଲୋ ମାଲୋ ସହେ ପଳେଇବ ମୋ ପାଖରୁ କାହିଁକି ଜମଦ୍ୱାରକୁ ଗଲାବେଳେ ଭାବିବାନି ଏ ମଣିଷ ସେତେବେଳେ ଚିନ୍ତା କରେନି ଭଗବାନ କହିଲେ କହିଲେ ହଉ କଣ କହିଲେ କହିଲେ ହଉ ଜୀବନ ଯାକ ତତେ ମୁଁ ସବୁ ଦେଲି କିନ୍ତୁ ତୁ ମତେ ଦେଲା ବେଳକୁ ମୁହଁ ମୋଡିକି ପଳଉଛୁ ତୋର ମୋର ଦେଖା ଦେଖି ହବ ଶେଷ ବେଳକୁ କଣ ଦେଖା ଦେଖି ହବ ଭଗବାନ କଣ ଆମକୁ ଦେଖିବେ ମଲା ବେଳେ କଣ ନେଇକି ଯିବ ସୁନା 5 କିଲେ କରିଥିଲ ନେଇକି ଯିବ ତମକୁ ଦେବେ ଦେବେ ଏ ଯୋଉ ଲୁଗାପଟା ସବୁ ସୁନ୍ଦରିଆ ସୁନ୍ଦରିଆ ଶାଢୀ କିଣିଛ ଦଶହରାକୁ କିଣିଛ ତମକୁ ଦେବେ କାନ ଫୁଲ ନାକ ଫୁଲ ଗାଡି ସ୍କୁଟର ଯୋଉ ମୋଟର ସାଇକେଲ ଘର ବିଲ୍ଡିଂ କରିଛ ଦେବେ ଜମି ବାଡି କରିଛ ଦେବେ କିଛି ଦେବେନି କିଛି ଦେବେନି ପୋଡିଲା ବେଳେ ମୁହଁକୁ ଲେଉଟେଇ ଦେବେ ମୁହଁ ପୋତିକି ପୋଡି ହବ ମଲା ବେଳକୁ ଦିହ ମୁଣ୍ଡ ଯାକ ଖଇ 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 ଫୋପାଡ଼ିବେ ଦେଖି ଦେଖି ଉଠେଇଲୁ ଗୋଟେ ଖଇ ଭାରି ବଳୁଆ ତ ଦେଖଉଥିଲୁ ଗାଁରେ ଯେତେବେଳେ ଯୋଉଠି ଗଣ୍ଡଗୋଳ ହଉଥିଲା ଭାରି ବଳୁଆ ଦେଖଉଥିଲୁ ଆଗ ବାହାରୁଥିଲୁ ଗୋଟେ ଖଇ ଉଠେଇଲୁ ଦେଖିବା ଭଗବାନ ପଚାରନ୍ତି ଆପଣଙ୍କ ଉପରକୁ ରେଜା ପଇସା ଫୋପଡ଼ା ହବ ପୁଅ ଫୋପାଡ଼ିବ କାହିଁକି ଜାଣିଛନ୍ତି ଭଗବାନ ପଚାରିବେ କହେ ଜୀବନ ଯାକ ଲୋଭ କରିଥିଲୁ ମୁଁ ମୋ ଗାଁ ମୋ ପୂଜା ହଉଥିଲା ମୋ ନାଁ ହଉଥିଲା 100 ବାହାରୁ ନଥିଲା ଦେଖି ଆଇଲୁ ଆଇଲୁ ଟଙ୍କାଟେ ଉଠେଇବୁ ଆଜ୍ଞା ଉଠେଇ ପାରିବା ଟଙ୍କାଟେ କଣ ନେଇକି ଯିବା ତାହେଲେ ଗଲାବେଳେ ମନୋଜ ଭାଇ କଣ ନେଇକି ଯିବା ଜୀବନ ଯାକ ଏତେ ପରିଶ୍ରମ କଲେ କଣ ନେଇକି ଯିବା ଆମେ ଏଠି ପୂଜା କରୁଛେ ସତସଙ୍ଗ ଶୁଣିବାକୁ ଆସିଛେ ପ୍ରବଚନ ଶୁଣିବାକୁ ଆସିଛେ ଭଗବାନଙ୍କ କଥା ଶୁଣିବାକୁ ଆସିଛେ ମଲାବେଳେ କଣ ନେବା ଶୁଣ ମୋର ବାପା ମାନେ ମା ମାନେ ଜମ ଚିତ୍ରଗୁପ୍ତକୁ ପଚାରିବ ଆରେ ମନୋଜ ପ୍ରଧାନ ତା ଜୀବନ ଯାକ କଣ କରିଛି ନା ଆଜ୍ଞା 5 ବିଲ୍ଡିଂ ଭୁବନେଶ୍ୱରରେ କରିଥିଲା ନା କାଟେ ତାନା ନା ଆଉ କଣ କରିଥିଲା ନା 5 କିଲୋ ସୁନା କରିଥିଲା ନା କାଟେ ତାନା ନା ଆଉ କଣ କରିଥିଲା ନା 8-10 କାର ଗାଡି କରିଥିଲା ନା କାଟେ ତାନା ନା ଆଉ କଣ କରିଥିଲା ନା ବାହାର ଦ୍ୱାର ଦିନେ ପ୍ରବଚନ ହଉଥିଲା ଜଗନ୍ନାଥ ମହାପ୍ରଭୁଙ୍କର କଥା ଅମୃତ ମା ଦଶହରା ନବମୀ ଦଶମୀ ଦିନ ଯାଇକିରି ଆଜ୍ଞା ଭଗବାନଙ୍କ କଥା 2 ଘଣ୍ଟା ବସିକି ଶୁଣିକି ଆଇଥିଲା ଜମ କହିବ ଆଉ ତାକୁ ନଟକପୁରକୁ ଛାଡ଼ିଲା ତାକୁ ବୈକୁଣ୍ଠପୁରକୁ ଛାଡ଼ି ଦେ ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ ବେଡ଼ି ଜମଗଣ ବାନ୍ଧିନେ ବେତତେ ବେଡ଼ି ଜମଗଣ ବାନ୍ଧିନେ ବେତତେ ଦେବେ ନାନା ପର ଭବରେ ବାଉଳା ଯେତେବେଳେ ଜୀବ ଜୀବ ଓ ବାଉଳରେ ବାଉଳା ଯେତେବେଳେ ଜୀବ ଜୀବ ବେଡ଼ି ଜମଗଣ ମୋର ବାପା ମାନେ ମା ମାନେ ଆମେ ଓଡ଼ିଆ ଆମ ଠାକୁର କାଳିଆ ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ଦଉଛି ଗୁଆ ଓ ନଡ଼ିଆ ମୋର ମା ମାନେ ବାପା ମାନେ ଭକ୍ତ କିଏ ଯାଇକି ପହଞ୍ଚିଲା ଆଜ୍ଞା ବଦ୍ରିକାରେ ଭକ୍ତ ମାନଙ୍କୁ ପଚାରିଲା କହିଲା ପ୍ରଭୁ ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ ଲୋକେ ସମସ୍ତେ କହିଲେ ବଦ୍ରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ବଦ୍ରିନାଥ ସେଇ ଲୋକଟା ବୁଲି ବୁଲି ଆଗେ ଯାଇକି ଦ୍ୱାରିକାରେ ପହଞ୍ଚିଲା ସେଠି ଲୋକମାନଙ୍କୁ ପଚାରିଲା କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ ନା ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି ଆଙ୍କ ନାଁ ଦ୍ୱାରିକାନାଥ ସେଇ ଲୋକଟା ଯାଇକି ରାମେଶ୍ୱରରେ ପହଞ୍ଚିଲା ସେଠି ଲୋକଙ୍କୁ ପଚାରିଲା କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ ନା ଇଏ ରାମଙ୍କର ଈଶ୍ୱର ବୋଲି ଆଙ୍କ ନାଁ ରାମନାଥ ସେଇ ଲୋକଟା ଆମ ପୁରୀରେ ପହଞ୍ଚିଲା ଶ୍ରୀକ୍ଷେତ୍ରରେ ଆସିକି ପଚାରିଲା କହିଲା ଏଠି ଯୋଉ ଠାକୁର ଅଛନ୍ତି ଆଙ୍କ ନାଁ କଣ ଲୋକେ ସମସ୍ତେ କହିଲେ ଜଗନ୍ନାଥ କହିଲା ଆରେ ମୁଁ ବଦ୍ରିକା ଗଲି ବଦ୍ରିକାରେ ରହୁଛନ୍ତି ବଦ୍ରିନାଥ ଦ୍ୱାରିକା ଗଲି ଯେ ଦ୍ୱାରିକାରେ ରହୁଛନ୍ତି ଦ୍ୱାରିକାନାଥ ରାମେଶ୍ୱର ଗଲି ଯେ ରାମଙ୍କର ଈଶ୍ୱର ବୋଲି ରାମନାଥ ମୁଁ ପୁରୀ ଆଇଛି ଯେ ଆଙ୍କୁ କଣ କେହି କହୁନାହାନ୍ତି ପୁରୀନାଥ ଆଙ୍କୁ କଣ ସମସ୍ତେ କହୁଛନ୍ତି ଜଗନ୍ନାଥ ଆଜ୍ଞା 2-4 ଜଣ ପଣ୍ଡା ପଡ଼ିଆ ନେଇକି ପଚାରିଲା ପଚାରିକି 2-4 ଜଣ ପଣ୍ଡା ପଡ଼ିଆ ନେଇକି ମନ୍ଦିର ଭିତରକୁ ଗଲା କହିଲା କେହି କହୁନାହାନ୍ତି ଯାଉଛି ଠାକୁରଙ୍କୁ ପଚାରିବେ
ଗରୁଡ ପଛ ପଟେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ପଚାରିଲା କହିଲା ପ୍ରଭୁ କି ଆପଣ ଆପଣଙ୍କର ପୁରୀର ନାଥ ନା ନାଇଁରେ ମୁଁ ପୁରୀ ନାଥ ନୁହଁ ନା ଆପଣଙ୍କର ଓଡ଼ିଶାର ନାଥ ନା ନାଇଁରେ ମୁଁ ଓଡ଼ିଶା ନାଥ ନୁହଁ ନା ଆପଣଙ୍କର ଭାରତର ନାଥ ନା ନାଇଁରେ ମୁଁ ଭାରତର ନାଥ ନୁହଁ ନା ଆପଣଙ୍କର ଏସିଆ ମହାଦେଶର ନାଥ ନା ନାଇଁରେ ମୁଁ ଏସିଆ ମହାଦେଶର ନାଥ ନୁହଁ ନା ଆପଣଙ୍କର ପୃଥିବୀର ନାଥ ନା ନାଇଁରେ ମୁଁ ପୃଥିବୀର ନାଥ ନୁହଁ ନା ପ୍ରଭୁ କି ଆପଣ ନା ମୁଁ ହେଉଛି ରସାତଳ ଭୂତଳ ପାତାଳ ସ୍ୱର୍ଗ ମର୍ତ୍ତ୍ୟ ଆକାଶ ଚନ୍ଦ୍ର ତାରା ଅଗ୍ନି ବାୟୁ ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ସୃଷ୍ଟି କରାବଲା ସମଗ୍ର ଜଗତକୁ ଉଦ୍ଧାର କରାବଲା ମୁଁ ଜଗତର ନାଥ ଜଗନ୍ନାଥ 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 ଜଗତର ନାଥ ଜଗନ୍ନାଥ ବିନ୍ଦୁ ଠାରୁ ତୁମେ ସର୍ବବ୍ୟାପ୍ତ ଜଗନ୍ନାଥ ଶ୍ରୀ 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 ଜଗନ୍ନାଥ ଜଗନ୍ନାଥ ଭଗବାନ କି ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ମୋର ମା ମାନେ ବାପା ମାନେ ବଢିଆ ଲାଗୁଛି ଖୁସି ଲାଗୁଛି ଆପଣମାନଙ୍କୁ ଦେଖିଲେ ଜଗନ୍ନାଥଙ୍କ ପାଇଁ ଏତେ ସୁନ୍ଦର ହରିବୋଲ ହୁଳହୁଳି କରତାଳି ହାତ ଦେଖୁଛନ୍ତି ଆଠୁ ବୋଳିକି ଆନନ୍ଦ କିଛି ନାହିଁ ଆଜ୍ଞା ମୋର ବାପା ମାନେ ମା ମାନେ ଟିକେ ନେଇଯିବି ଆପଣମାନଙ୍କୁ ତେତେ ଆଜିକୁ ପ୍ରଭୁ ରାମଚନ୍ଦ୍ର ଯାଇକିରି କିସ୍କିନ୍ଦାରେ ପହଞ୍ଚିଲେ ଭାଇନା ଗୋଟେ ବଡ ଭୁଲ ହେଇଛି କହିବି ରାଗିବନି ମତେ କହିବି ଭାଇନା ଆଜ୍ଞା ଅଛନ୍ତି କଣ ରାଗିବେ ମୋ ଉପରେ ସୁଦର୍ଶନଙ୍କୁ ରଖିଛନ୍ତି ଆପଣ ସୁଭଦ୍ରାଙ୍କ ପାଖରେ ନାହିଁ ଆଜ୍ଞା ମୁଁ କହିବି ଆଜ୍ଞା ଜଗନ୍ନାଥଙ୍କୁ କେତେବେଳେ ଗଣ୍ଠି ପକା ମାଳ ଦେବେନି ଦେଇଛନ୍ତି ଆପଣ ପୃଥିବୀରେ ଯେତେ ଫୁଲ ଯେତେ ଠାକୁର ଅଛନ୍ତି ଆଜ୍ଞା ଫୁଲ ମାଳ ଦେଲା ବେଳେ ସମସ୍ତଙ୍କୁ ଗଣ୍ଠି ପକେଇକି ଦେବେ ଜଗନ୍ନାଥଙ୍କୁ ଦେଲା ବେଳେ ଗଣ୍ଠି ପକେଇବେନି କାହିଁ କହିଲେ ଆରେ ସିଏ ପୁରା ବିଶ୍ୱର ସବୁ ଗଣ୍ଠି ଫିଟେଇଲା ବାଲା ତାଙ୍କୁ ଗୋଟେ ସାମାନ୍ୟ ସୁତୁଲିଟେ ଦୌଡ଼ିଟେ କଣ ବାନ୍ଧିକି ରଖିବ ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ ତାକୁ କିଏ ଅବା ପାରିବ ଧରି ଶୂନ୍ୟ ଅଗ୍ରେ ଖେଳି ଚାଚୁଲ୍ୟ ଜ୍ୟୋତିରେ ଶୂନ୍ୟ ଅଗ୍ରେ ଖେଳି ଚାଚୁଲ୍ୟ ଜ୍ୟୋତିରେ ନୀଳଦ୍ରୀ ପୁରୁଷ ଖାଳି ଆସି ତାକୁ କିଏ ଅବା ପାରିବ ଧରି ତାକୁ କିଏ ଅବା ପାରିବ ଧରି ତାକୁ କିଏ ଅବା ପାରିବ ଧରି ପ୍ରଭୁ ଯାତ୍ରା କରିବାକୁ ଯିବେ ଯେତେବେଳେ ଲୋକ ଗହଳି ହେବେ ଭଉଣୀ ଗଲାବେଳେ ସୁଭଦ୍ରାଙ୍କ ରଥରେ ସୁଦର୍ଶନଙ୍କୁ ଛାଡିବେ ଯେତେବେଳେ ବସିଥିବେ ନୁହଁ କଥା ପ୍ରସଙ୍ଗ ଆଜି ଏଇଠୁ ଆରମ୍ଭ କରିବା ଏ ଚକ୍ରରାଜ ସୁଦର୍ଶନ କିଏ ଇଏ ତ ଆଜ୍ଞା ଚକ୍ର ଧାଇଙ୍ଗା ହେଇକି ବୁଲିବା କଥା ଇଏ କଣ କାଠଗଣ୍ଡି ହେଇକି ବୋଇଛି ଆଜ୍ଞା ଚକ୍ରରାଜ ସୁଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିବେଦନ କଲା କଲା ପ୍ରଭୁ ମୁଁ ଯୁଗେ ଯୁଗେ ଆପଣଙ୍କ ସାଙ୍ଗରେ ଅଛି
ଆଉ ଗୋଟିଏ ଦୁଃଖ ରହିଲା ଆଜ୍ଞା, ମନ ଖରାପ କରିବେନି, କାହା ମନରେ ଆଘାତ ଦେବୁନି, ଆମେ ତ ଜାଣିନେ କରିନେ କରିନେ ଆଉ କଣ, ଜଗନ୍ନାଥଙ୍କ ପାଖରେ ସବୁ ମା ବାପା ଆଜ୍ଞା, ସର୍ବମଙ୍ଗଳା ଜଗନ୍ନାଥ, କିଛି ଆଜ୍ଞା ଭୋଜି ଭାତ ଦରକାର ନାହିଁ, ସେଠି ଯୋଡ଼ିଏ ଫୁଲମାଳିରେ ବାହାଘର ଶେଷ, ଅରୁଣସ୍ତମ୍ଭ ଆଜ୍ଞା, ଖାଲି ଏତିକି କହିବେ ସର୍ବମଙ୍ଗଳା ଜଗନ୍ନାଥ, ଆଉ କିଛି ଦରକାର ନାହିଁ, ତାଙ୍କ ପାଇଁ ବିଧିନୀତି କିଛି ନାହିଁ, ଆଗକୁ ଆଲୋଚନା କରିବା, ଯାହା ଜଗନ୍ନାଥ କୃପା କରିବେ, ମୋର ବାପା ମାନେ ମା ମାନେ ଖାଲି ହାତରେ କେତେବେଳେ ସତସଙ୍ଗ ଶୁଣିବାକୁ ଆସିବନି, ତମେ ଏଇନେ କହିବ ଭଲ ପ୍ରବଚକ ଡାକିଛ, ଟଙ୍କା ପଇସା ଆଣିକି ଆସିବାକୁ କହିଲେଣି ନାଇଁ, ଚାରିଟା ତାକୁ ଜୀବନରେ ଖାଲି ହାତରେ ଯିବନି, ଗୋଟିଏ ହେଲା ଦେବଦ୍ୱାର, ଯେତେବେଳେ ମନ୍ଦିରକୁ ଆସିବ ପତ୍ରଟେ ହଉ, ବେଲପତ୍ରଟେ ହଉ, ତୁଳସୀ ପତ୍ରଟେ ହଉ, ଫୁଲଟେ ହଉ, କଦଳୀଟେ ହଉ, ଧୂପକାଠିଟେ ହଉ ଆଣିକି ଆସିବ, ମନ୍ଦିରକୁ ଗଲାବେଳେ କେତେବେଳେ ଖାଲି ହାତରେ ଯିବନି, କଣ ଆଣିଛ, ଆଉ କୋଉଠିକି ଖାଲି ହାତରେ ଯିବନି, ନା ଗୁରୁଙ୍କ ଦ୍ୱାରକୁ ଗଲାବେଳେ ଖାଲି ହାତରେ ଯିବନି, ଗୁରୁ କିଏ ନା ଯିଏ ପାଠ ପଢେଇଥିବେ, ଯିଏ ତମର କର୍ଣ୍ଣଗୁରୁ ହେଇଥିବେ, ଯିଏ କୁଳ ପୁରୋହିତ ହେଇଥିବେ, ତାଙ୍କ ଘରକୁ ଯେତେବେଳେ ଡାକିବାକୁ ଯିବ ଆଜ୍ଞା ଆମ ଘରେ ଆଜି ପ୍ରତିଷ୍ଠା ହବ କି ସାଧ ହବ, ଖାଲି ହାତରେ ଯିବନି, ଯେତିକି ତମର ସକ୍ଷମ ହେଲା ମିଶ୍ରଟେ ବିସ୍କୁଟଟେ ଫଳଟେ ମୂଳଟେ ତାଙ୍କ ଘରକୁ ନେଇକି ଯିବ, ସେ ହେଉଛନ୍ତି ଗୁରୁ, ଦେବଦ୍ୱାରକୁ ଯିବନି, ଗୁରୁଦ୍ୱାରକୁ ଖାଲି ହାତରେ ଯିବନି, ଆଉ ଯୋଡ଼ିଏ ଜାଗା ବନ୍ଧୁ ଘରକୁ କେତେବେଳେ ଖାଲି ହାତରେ ଯିବନି, ଭଉଣୀ ଘରକୁ କି ମାଉସୀ ଘରକୁ କି ଶାଳୀ ଘରକୁ କି ଭଣଜା ଘରକୁ ଯାଇଛ, ଖାଲି ହାତରେ ପଳେଇଲ, ତମେ ଆଇଲା ପରେ ଦୁଃଖ ସୁଖ ହେବେ, ଏବେ ମଉସାଟେ ହବ ଆଇଥିଲା ଯେ କିଛି ଆଣି ହେଇଯାଇଛି, ନା ନା କହିବା ମଉସାଟେ ହବ ଯାହାକୁ ଚକୋଲେଟ୍ଟେ ମିଳିଲାନି ହେଇଯାଇଛି, ଯାହା ହେଲେ ଗୋଟେ ନେଇକି ଯିବେ, ଆଉ କୋଉଠିକି ଖାଲି ହାତରେ ଆସିବେନି, ନା ଯୋଉଠି ହରି କାର୍ଯ୍ୟ ହଉଥିବ, ସତସଙ୍ଗ ହଉଥିବ, ଯୋଉଠି ପ୍ରବଚନ ହଉଥିବ, ଏଠିକି ଖାଲି ହାତରେ ଆସିବେନି, ତମେ କହିବ ଭାଇ କଣ ଆଉ ଘରୁ ଟଙ୍କା ପଇସା ଆଣିକି ପ୍ରବଚନ ଦେବୁ, ନାଇଁ କାଲି ଆଇଲା ବେଳେ ମୋ ଜଗନ୍ନାଥ ଆଜି ମନ ଦୁଃଖରେ ବସିଛନ୍ତି, କାହିଁକି ଜାଣିଛ, ତାଙ୍କ ମଥାରେ ଆଜି ତୁଳସୀ ନାହିଁ, କାଲି ଆଇଲା ବେଳେ ମୋ ମା ମାନେ ସମସ୍ତେ କେହି ଖାଲି ହାତରେ ଆସିବନି, ହଁ କର ମତେ ଆଣିବଟି ଫୁଲ ତୁଳସୀ ଆଣିବଟି, କାଲି ଯଦି ଜଗନ୍ନାଥ ପୁରା ସୁନ୍ଦର ଦେଖାଯିବ, ଆମ ପୁଅ ସଜେଇବ କାଲି, କାଲି ଜଗନ୍ନାଥଙ୍କର ବଡ ସିଂହାର ବେଶ କରିବା, ଏଠି କଣ କହୁଛ ଆଣିବ ଟି, ଶଙ୍ଖ ଟିକେ ପାଖରେ ଅଛି, ଘରେ ଅଛି ଶଙ୍ଖ, ଆଣିବ କାଲି ଟିକେ ପଡୁ ଟିକେ ହରି ଗଲ ହୁଳ ହୁଳି କର ତାଳି ବୋଲି, ଜଗନ୍ନାଥ ଭଗବାନ କି, ମହାପ୍ରଭୁଙ୍କ ମଥାରେ ଟିକେ ତୁଳସୀ ଦବା, ଆସନ୍ତା କାଲି ସମସ୍ତେ ଯାହାର ଯାହା ସକ୍ଷମ ହେଲା ପ୍ରଭୁଙ୍କ ପାଇଁ, ଜଗନ୍ନାଥ ମହାପ୍ରଭୁ ଆଉ କଣ ତାଙ୍କୁ ଆମେ ଜୀବନରେ ସବୁ ତାଙ୍କର ଆଜ୍ଞା, ମହାପ୍ରଭୁ ଏତିକି ଖାଲି ମୁଣ୍ଡିଆ ମାରିବା ମଣିମା, ପତି ତପା ବନ ବାନା ଆଉ କେତେ ବେଳକୁ, ପତି ତପା ବନ ବାନା ଆଉ କେତେ ବେଳକୁ, ପତି ତପା ବନ ବାନା ପତି ତପା ବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଣେ, ଭାସି ଗଲି ଭବ ଜଣେ, ନାମ ଦିଅ କୁଳକୁ ହରି, ନାମ ଦିଅ କୁଳକୁ, ପତି ତପା ବନ ସୀତାମାଙ୍କୁ ଉଦ୍ଧାର କରିବେ, କିସ୍କିନ୍ଦାରେ ପହଞ୍ଚିଲେ, ବାଳିକି ଆଜ୍ଞା ଲୁଚି ଲୁଚି ଧନୁ ତୀର ମାରିଦେଲେ,
ବାଳି ମରିବାକୁ ପଡିଛି ପ୍ରଭୁ ରାମଚନ୍ଦ୍ର କୋଳରେ ଶୁଆଇ ଦେଲେ କହିଲେ ବାଳି ଜୀବନର ଶେଷ ସମୟରେ ଆଜି କଣ ମାଗୁଛୁ ମାଗେ ତୁ ମୋର କିଛି ଦୋଷ କରିନୁ ତତେ ମୁଁ ବିନା କାରଣରେ ମାରିଛି ତୋ ଭାଇ ସାଙ୍ଗରେ ମୁଁ ମିତ୍ର ବସିଛି ସୁଗ୍ରୀବ ସାଙ୍ଗରେ ତୋର ମୋର କିଛି ଶତ୍ରୁତା ନାହିଁ ତମେ ବାଳି ସୁଗ୍ରୀବ ଯୁଦ୍ଧ ଲାଗିଥିଲ ମୁଁ କିନ୍ତୁ ମୋ ମୈତ୍ରପଟିଆ ହେଇକି ତତେ ଧନ୍ତରେ ମାରିଦେଲି ଶୁଣୁ ମଲା ବେଳେ କଣ ମାଗୁଛୁ ମାଗେ ବାଳି ଆଜ୍ଞା ଦୁଇ ହାତ ଧରି ଭଗବାନଙ୍କୁ କହୁଛି ଠାକୁରେ କଣ ମାଗିବି ଆପଣଙ୍କ କୋଳରେ ମରିବି ତାଠୁ ବୋଲି ବଡ ଭାଗ୍ୟ କଣ ଅଛି ମୋ ପାଇଁ ଆଉ ମାଗିବି କଣ ହେଲେ ନାଇଁ ରେ ବାଳି ନାଇଁ ମାଗେ ଜୀବନର ଶେଷ ସମୟରେ ଆଜି କଣ ମାଗୁଛୁ ମାଗେ ଯାହା ମାଗିବୁ ତତେ ଆଜି ଦେବି ମୋର ମା ମାନେ ବାପା ମାନେ ଟିକେ ଧ୍ୟାନ ଦେବ ବାଳି ଦୁଇ ହାତ ଯୋଡି ଭଗବାନଙ୍କୁ କହୁଛି ପ୍ରଭୁ ଯଦି ବାଧ୍ୟ କରୁଛ ତାହେଲେ ଶୁଣ ମୁଁ ହଉଛି କିସ୍କିନ୍ଦା ରାଜ୍ୟର ରାଜା ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ଼ ହେଇଛନ୍ତି ଆପଣ ମୋତେ ଧନୁତୀର ମାରିଦେଲେ ପ୍ରଭୁ ମୋ ମନ ଦୁଃଖ ନାହିଁ ନା ଆଉ ନା ପ୍ରଭୁ ଆପଣ ମୋତେ ଧନୁତୀର ମାରିଲା ବେଳେ ଯୋଉ ଗଛ ପଛ ପଟେ ଲୁଚିକିରି ଧନୁତୀର ମାରିଥିଲେ ସେ ବୃକ୍ଷଟା କେଡ଼େ ବେଇମାନ ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇକି ରଖିଥିଲା ପ୍ରଭୁ ମୁଁ ମଲା ବେଳେ କିଛି ମାଗୁନି ସେ ବୃକ୍ଷଟାକୁ ଅଭିଶାପ ଦଉଛି ତାର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ ଥୁ ଥୁ କରନ୍ତୁ ଥୁ ଥୁ କରନ୍ତୁ ପ୍ରଭୁ ରାମଚନ୍ଦ୍ର ଆଜ୍ଞା ତଥାସ୍ତ କରିଦେଲେ ଯିବାକୁ ବାହାରିଛନ୍ତି ବୃକ୍ଷଟି ଗୋଡ ତଳେ ପଡିଗଲା କହିଲା ପ୍ରଭୁ ଭଲ ଆପଣ ଆପଣ ଯିବେ ଆପଣଙ୍କ ସ୍ତ୍ରୀ କିଣିବେ ବିନା କାରଣରେ ବାଳି ମୋତେ ଅଭିଶାପ ଦେଲା ଯେ ମୁଁ ଦିହ ମୁଣ୍ଡ ସବୁ ପିତା ହେଇଗଲାଣି ଯାଉଛ କୁଆଡେ ମୋ କଥା ବୁଝିକିରି ଯାଅ ପ୍ରଭୁ ରାମଚନ୍ଦ୍ର ସେ ବୃକ୍ଷକୁ ନେଇ ପକେଇଲେ କହିଲେ ମନ ଦୁଃଖ କରିନା ରେ ବୃକ୍ଷ ମନ ଦୁଃଖ କରିନା ଏ ଯୁଗରେ ତ ଋଣ ଶୁଝି ପାରିବିନି ନା ପ୍ରଭୁ ଆଉ କେବେ ଶୁଝିବେ ନା କାଲି କଳି ଯୁଗରେ ଯେତେବେଳେ ଜଗନ୍ନାଥ ହେଇ ଅବତାର ନେବି ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ ତୋରି ଦେହରେ ମୋ ଶରୀର ତିଆରି ହବ ସମସ୍ତେ କହିବେ ତତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ନିମକୁ ଚନ୍ଦନ ପୂତାରୁ ନିମକୁ ଚନ୍ଦନ କରୁ ଚନ୍ଦନ ପୂତାରୁ ପାପୀକୁ ପବିତ୍ର କରୁ ପାପୀକୁ ପବିତ୍ର ବୋଲ ଜଗନ୍ନାଥ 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 ତ୍ରାହିମା ଜଗନ୍ନାଥ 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 ତ୍ରାହିମା ଜଗନ୍ନାଥ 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 ରକ୍ଷମାନ ଜଗନ୍ନାଥ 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 ରକ୍ଷମାନ ଜଗନ୍ନାଥ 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 ତ୍ରାହିମା ଜଗନ୍ନାଥ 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 ତ୍ରାହିମା ଶୁଭଦ୍ରମା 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 ତ୍ରାହିମା ବଳଭଦ୍ର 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 ରକ୍ଷମା ସୁଦର୍ଶନ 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 ତ୍ରାହିମା ସୁଦର୍ଶନ ସୁଦର୍ଶନ ସୁଦର୍ଶନ
सुदर्शन रक्षमा सुदर्शन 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 रक्षमा जगन्नाथ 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 ताहिमा जगन्नाथ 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 ताहिमा जगन्नाथ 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 ताहिमा जगन्नाथ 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 ताहिमा बोलिए जय जय जगन्नाथ भगवान की और मां माने बापा माने प्रभु रामचंद्र जेतेबेले सीता मांकु उद्धार करले समस्तिंगी बर प्रदान करले आया प्रभु रामचंद्र केवल बानर आ भलुक मान को धरि के रावण को परास्त करथिले सब बानर आ भलुक को बर दउथिले गोटिए कणरे बसिकरी अंगद कहीं को हि कांदुथला नजर पड़ीगला सीता मां माँ कहले प्रभु ये अंगदरा कहीं कांदुची कहीं कहीं टे पचारे मोर बापा मने माँ मने प्रभु रामचंद्र अंगद को पचारुछन अंगद एत बड़ खुशी दिन आनंद दिन हरे कौन है कांदुचु कौन मागुछु माँ गे समस्त आज बर नहीं जाऊँ रे ठाकुर आज एडे बड़ खुशी दिन मो बापा मोर बहुत मन पड़ुंट मो बापा मोर बहुत मन पड़ुंट ठाकुर नारे अंगद तो बापा पाली निज कूल निज हाथ में मारी से वैकुंठ प्राप्ति ताड़िया बड़ कथा कौन बापा को खोजु ना ठाकुर बापा वैकुंठ प्राप्ति हेले कौन हो मु गोटे कूलंगार पुह मो भाया गोटे अजोग्य पुओ संसार मिले मोरी आखि आगे आप बापा को मारिदे धनुतिर मुझे पुओ आगे बापा को मारिदे आपगवान हूँ मोर दास ना आप अयोध्यार राजा हूँ मोर दास ना आप अयोध्यार राजा हूँ मोर दास ना किंतु आपण बिना कारण रे मो बापा को मारी देले ठाकुरे मोठु भली गोटे कुलंगार पुओ जगत रे मिलिबेनी प्रभु रामचंद्र आश्चर्य हो गेले अंगद कथा सुनिकी कहले अरे अंगद इमिति कोन कहुछु मागे कोन मागुछु बर मागुछु मागे ना ठाकुरे कोन मागिबी दीटा बर मागिबी आपण सत्य करंतु मोर माँ मैंने बापा मैंने कहानी की गप कहीकिन जहा कह खात लिखी रखु गले देखिए गोटे नवेदन करी मोर परम पूज्य गुरुदेव पंडित सूर्य नारायण रथ शर्मा गोटे हरिबोल घोड़ भोली आस घोड़ भोली तो आसुनी माँ मान मन दुख हूड़ भोली दौ कंपियो परा आम एपटे ना कौन आम पर ओडिया अच्छी ना देख कि पड़ो देखी टे भाई मैंने भाई ना कहते आम एपटे ना ना माँ मान आउ थे देखेद भाई आज भाई मैंने हरिबोल दल ये जो मैंने समस्त हरिबोल ना सब तो अच्छे समस्त मंगल मोर माँ मानी बापा मानी अंगद कहला प्रभु जोड़े बर मांग गोटे बर नुह ना माँ के मागुच ना प्रभु सत्य करमती मांग प्रभु रामचंद्र सत्य कले कले अंगद रे सत्य करुच्छी माँ के तेज देदेवी जहा मागुछ माँ के तेज देदेवी अंगद दुई हाथ जोड़ी भगवान को पाद तले पड़ी गला प्रभु कहला प्रभु मत प्रथम बर दिंतु आपण जमी बिना कारण रे मो बापा को मारी मुमि आपण को धनु तीर मारिकी आपण को मारिकी मो पितृ हत्यार प्रतिशोध नेबी मुण को मारि मत बर दिंतु बोलिए जगतर नाथ जगन्नाथ भगवान प्रभु रामचंद्र कहले कौन कहला मत मार ना हाँ निश्चय मार आपण जमी मो बापा को मारी
ମୁଁ ସେମିତି ଆପଣଙ୍କୁ ମାରିକି ମୁଁ ପିତୃ ହତ୍ୟାର ପ୍ରତିଶୋଧ ନେବି। ନା ରେ ମତେ କଣ ବି ମାରିବୁ ନା ପ୍ରଭୁ ଆପଣଙ୍କୁ ମାରିଲେ ମୋ ପିତୃ ହତ୍ୟାର ପ୍ରତିଶୋଧ ନେବି, ନହେଲେ ଇତିହାସ ମତେ କାଲି କହିବ ଏ ଅଙ୍ଗଦଟା ଗୋଟେ କୁଳଙ୍ଗାର ପୁଅଟା। ହସୁଛନ୍ତି ପ୍ରଭୁ ରାମଚନ୍ଦ୍ର, ଭକ୍ତ କହୁଛି ଭଗବାନଙ୍କୁ ମାରିବ। ଆଜ୍ଞା କେଡ଼େ ବଡ କଥା, ଟିକେ ଧ୍ୟାନ ଦେଇକି ଶୁଣିବେ। ପୁଣି ପ୍ରଭୁ ରାମଚନ୍ଦ୍ର ପଚାରୁଛନ୍ତି ଅଙ୍ଗଦ ଦ୍ୱିତୀୟ ବର କଣ? ଆଖିରୁ ଧାର ଧାର ଲୁହ ବୋହିଯାଉଛି ଅଙ୍ଗଦର, ପାଦ ପଡିଗଲା, କହିଲା ଠାକୁରେ ଆପଣ ସିନା ମୋ ବାପାଙ୍କୁ ମାରିଛନ୍ତି ବୋଲି ମୁଁ କହିଦେଲି ଆପଣଙ୍କୁ ମାରିବି ବୋଲି, ଠାକୁରେ ଆପଣଙ୍କୁ ମାରିବା ପାଇଁ ମୋର ଇଚ୍ଛା ନାହିଁ, ଠାକୁରେ ମତେ ଦ୍ୱିତୀୟ ବର ଦିଅନ୍ତୁ, ମୁଁ ଯେମିତି ଆପଣଙ୍କର ପ୍ରଥମ ସେବକ ହେବି, ମୋ ଜୀବନ ସାରା ଆପଣଙ୍କ ସେବା କରିବି ପ୍ରଭୁ, ମତେ ଦ୍ୱିତୀୟ ବର ଦିଅନ୍ତୁ, ଦ୍ୱିତୀୟ ବର ଦିଅନ୍ତୁ ଠାକୁରେ, ଦ୍ୱିତୀୟ ବର ଦିଅନ୍ତୁ। କୁଣ୍ଡେଇ ପକେଇଲେ ପ୍ରଭୁ ରାମଚନ୍ଦ୍ର ଅଙ୍ଗଦକୁ, କହିଲେ ଅଙ୍ଗଦରେ ଏ ଜନ୍ମରେ ତମେ ଆଉ ତମ ପିତୃ ହତ୍ୟାର ପ୍ରତିଶୋଧ ନେଇପାରିବନି। ନା ପ୍ରଭୁ କେବେ ନେବି, ନା କାଲି ଯେତେବେଳେ ଦ୍ୱାପର ଯୁଗ ଆସିବ ମୁଁ କୃଷ୍ଣ ଅବତାର ନେବି, ଦେବକୀଙ୍କ ଗର୍ଭରେ ଜନ୍ମ ହେବି, ଯଶୋଦା ମୋତେ ଲାଳନ ପାଳନ କରିବେ, ମୁଁ କଂସବଧ କରିବି, କେତେ ପାପୀ ତପିଙ୍କି ସମସ୍ତଙ୍କୁ ଉଦ୍ଧାର କରିବି, ଶେଷରେ ମୁଁ ଯଦୁବଂଶର ରାଜା ହେବି। ଯଦୁବଂଶର ରାଜାମାନେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କରିବେ, ଜୀବନ ପ୍ରତି ମୋର ଯେତେବେଳେ ତୁଚ୍ଛ ଭାବ ଆସିଯିବ, ଦ୍ୱାପର ଯୁଗ ଯେତେବେଳେ ସରିବାକୁ ଆସିବ, ତମେ ଗୋଟେ ଶବର ଘରେ ଜନ୍ମ ହବ, ତମ ନାଁ ହବ ଜାରା, ସମଗ୍ର ଜଗତ ତମକୁ ଜାରା ଶବର ବୋଲି ଜାଣିବ, ଶିଆଳି ଲଟାରେ ତମେ ଶୋଇଥିବ, ଶିଆଳି ଲଟାରେ ମୁଁ ଶୋଇଥିବି, ତୁ ମୋ ପାଦ ଦିଟା ଯୋଗୁଁ ଦେଖିକି ଭାବିବୁ ମୁଁ ଗୋଟେ ମୁଗୁଣୀ ଶୋଇଛି, ଲୁଚି ଲୁଚି ମତେ ଧନୁ ତୀର ମାରିଦେବୁ, ସେଇଠି ମୁଁ ମରିଯିବି ରେ, ତୋ ପିତୃ ହତ୍ୟାର ପ୍ରତିଶୋଧ ତୁ ସେଇଠି ନେଇଯିବୁ ବୋଲି ଜଗତର ନାଥ ଜଗନ୍ନାଥ ଭଗବାନ। ଜୟ ଯଶୋଦା ମା କୋଳ ଝୁଲଣା ଦ୍ୱାର ପ୍ରଭୁ ରାମଚନ୍ଦ୍ର ତଥାସ୍ତ କରିଦେଲେ, କହିଲେ ଅଙ୍ଗଦ ଯା ଦ୍ୱାପର ଯୁଗରେ ଶବର ଘରେ ଜନ୍ମ ହବୁ, ତୋ ନାଁ ହବ ଜାରା, ସେଇଠି ମତେ ମାରିକି ତୋ ପିତୃ ହତ୍ୟାର ପ୍ରତିଶୋଧ ନବୁ। ଅଙ୍ଗଦ ପଚାରୁଛି, କହିଲା ପ୍ରଭୁ ଦ୍ୱାପର ଯୁଗରେ ସିନା ଶବର ପିଲା ହେଇକି ମାରିଦେବି, ମୁଁ କେବେ ଆପଣଙ୍କର ସେବା କରିବି ମତେ କୁହନ୍ତୁ ଆଗ, ମୁଁ ମାରିକି ମୋ ପିତୃ ହତ୍ୟାର ପ୍ରତିଶୋଧ ନେଇଗଲି ପ୍ରଭୁ, ସେବା କେବେ କରିବି? ସେଇଠି ଭଗବାନ କହୁଛନ୍ତି ଯେ ପଞ୍ଚୁ ପାଣ୍ଡବ ମାନେ ତତେ ଯେତେବେଳେ ଯୁଦ୍ଧ କରିବାକୁ ଆସିବେ, ସେତିକି ବେଳେ ମୁଁ ତତେ ବଞ୍ଚେଇବାକୁ ଚେଷ୍ଟା କରିବି, କହିବି ପାଣ୍ଡବ ମାନଙ୍କୁ, ଚିହ୍ନେଇ ଦେବି ତୁ ସେ ତୃତୀୟ ଯୁଗର ଅଙ୍ଗଦ ବୋଲି, ତୁ ପଞ୍ଚୁ ପାଣ୍ଡବ ସାଙ୍ଗରେ ମିଶିକିରି ମୋର ସମଗ୍ର ଶରୀରକୁ ସମୁଦ୍ର କୂଳରେ ପୋଡ଼ିବ, ଶୁଣୁ ମୁଁ ହଉଛି ବ୍ରହ୍ମ, ମୋର ସମଗ୍ର ଶରୀର ପଡିଯିବ ହେଲେ ମୋ ବ୍ରହ୍ମ ପଡିବନି,
ब्रह्म मोर से समुद्र जल रे भासिबो सेठी द्वापर युगर परिसमाप्ति घटियो चारि आडे जलमय होइबो रे सेठी द्वापर युग सरिबो ना प्रभु सेवा करिबे केते बेले कहंतु ना तू पुणी आसिबो कलि युग पुणी तू जन्म हबु सबर घरे तो ना हबो विश्वावसु समुद्र कूड़े तू बुलु थिबु तते सेठी शंख चक्र गदा पद्म चिन्ह रे मु दर्शन देवी मोर समग्र शरीर नील पड़ी जाइथिबो जल सिउड़ी रे गेल्हारे गेल्हारे मो ना तू देई दबु नील माधव बोली नील माधव बोली नील माधव बोली माधव ही नील माधव माधव ही नील माधव राई प्राण बंधु करुण रसिंधु राई प्राण बंधु करुण रसिंधु तुम्हें दिन जन माधव माधव ही नील माधव माधव ही नील माधव माधव ही नील माधव राई प्राण बंधु करुण रसिंधु राई प्राण बंधु करुण रसिंधु तुमे दिन जन माधव भगवान को पाई गला नील माधव को समस्त पूरी जाई छटी आ गया जगन्नाथ दर्शन कर छन समस्त हां एबे जो कल्पवट वृक्ष देखु छौ रोहिणी कुंड तारी मधिर आ गया सेते बेले मंदिर देउळ फेळो किछ नथिला सेटा गोटे पहाड़ थिला ता नाम छि नील सुंदर पर्वत से नील सुंदर पर्वत रे केवल कल्पवट वृक्ष आ रोहिणी कुंड थिला से कल्पवट वृक्ष आ रोहिणी कुंड मझिरे गोटे गुंफा भितरे नील माधव को लुचे कि रखिला विश्वास कला काले मो भगवान के नै जीव काले के मो भगवान को देखि दबो काले के मो भगवान को मोठु चोरे कि नै जीव गोटे गुंफा भितरे लुचे कि नै कि रखिला सब दिन फल मूल कंदमूल जंगल रु सब तोळी कि आनी कि भगवान को देला दिने देला दि दिन देला तीन दिन देला चार दिन देला पांच दिन देला भगवान को दिन खाइले पांच दिन हेलानी विश्वास बड़ चिंता रे पड़ी गला गला प्रभु पांच दिन हेला मो पाखो को आइलो सब दिन फलमूल कंदमूल दउछि खाउ न ठाकुरे कोन दोष हो गला मु कोन सबर पिला बोली जाति रे खाउ न मु कोन ब्राह्मण न हो बोली वेद मंत्र जानिनी बोली प्रभु मोठु खाउ न कांदी कांदी भगवान को कहूछि प्रभु जानी मु मंत्र तंत्र जाति रे सबर खाइले तू खा दियो न खाइले मर हरि बोल हरि बोल हरि बोल हरि बोल हरि बोल हेंति होइ दियो बालिक हुळो हुळो हरि बोल खाली मांगुतिबि कला जानी मु मंत्र तंत्र जाति रे सबर ना खाइले तू खा दियो न खाइले मर भगवान कहले कौन कहलु न खाइले मर ना कहिबिनि प्रभु सब दिन फलमूल कंदमूल आणि कि दउची चारि पांच दिन हेलानी को दिन खाउ न खाइले मरि जीवनी मु कोन सबर पिला बोली प्रभु खाऊ न मु कोन वेद मंत्र जानिनी बोली प्रभु खाऊ न भगवान कहछन नाही रे विश्वास नाही सुन तू दउछु जे
ତୋ ମନରେ ଟିକେ ଗର୍ବ ଆସିଯାଇଛି, ତୋ ମନରେ ଟିକେ ଅହଙ୍କାର ଆସିଯାଇଛି, ତୁ ଭଗବାନଙ୍କୁ ପାଇଯାଇଛୁ ବୋଲି ତୁ ଟିକେ ଗର୍ବ କରିଛୁ ମନରେ। ଶୁଣୁ, ତୁ ସବୁଦିନ ଫଳମୂଳ ଦଉଛୁ କିନ୍ତୁ ତୋ ପାଖରେ ଭାବ ନାହିଁ। ତୁ ମତେ ଭାବରେ ଦଉନୁ, ମୁଁ ସେଇଥିପାଇଁ ତୋ ଫଳମୂଳ କନ୍ଦମୂଳ ପାଞ୍ଚ ଦିନ ହେଲା ଛୁଁନି, ଉପାସ ଅଛି। ବିଶ୍ୱ ହାତ ଗୋଡ଼ ଯୋଡ଼ିକି କହୁଛି, ପ୍ରଭୁ ମୁଁ ସବର ପିଲାଟା ଜାତିରେ କଣ ଭାବ ମୁଁ ଜାଣିନି, ମତେ ଟିକେ ଭାବ ଅତେଇ ଦିଅନ୍ତୁ। ହେଲେ ଏ ବିଶ୍ୱବସ୍ତୁ ମତେ ତୁ କଣ ଦବୁ, ମୁଁ ପିତବସନ ବନମାଳି, ମୁଁ ଖାଇଲା ବାଲା ପିନ୍ଧିଲା ବାଲା, ମୋର ଟିକେ ଭାବ ଦରକାର, ଭାବ ଟିକେ ମତେ ଦବୁ ନା। ତୋ ମନରେ ଟିକେ ଅହଙ୍କାର ଆସିଯାଇଛି ଭଗବାନଙ୍କୁ ପାଇଯାଇଛି ବୋଲି। ମା ମାନେ ଆମ ମାନଙ୍କର ଭାବ ଅଛି, ହଁ କି ନାହିଁ କହୁନା, ଅଛି ସତରେ ଅଛି ଅଛି, ହଁ କି ନାହିଁ, ସମୟ ନାହିଁ, କଣ କେତେ କହୁଛ, ନାଇଁ ନାଇଁ କେତେ କହୁଛ, ହଁ ହଁ। ଆମ ମାନଙ୍କର ଭାବ ନାହିଁ ତ ଆମେ ଏଠି ବସିକି, ଭାବ ଯଦି ନଥାନ୍ତା ତ ଘରେ ଯାଇକି ଟିଭି ଦେଖନ୍ତେ, ସିରିଏଲ ଦେଖନ୍ତେ, ଏଠି କାହିଁ ବହିଛେ ଆମେ ସବୁ ଜଗନ୍ନାଥ ମୋ ପୁଅ ଝିଅ ବୋଲି ଏଠି ବହିଛେ ତାଙ୍କ କଥା ଶୁଣିବାକୁ, ନହେଲେ କଣ ଦରକାର ଏଠି କାହିଁ ବସିବା। ନିଜେ ଜଗନ୍ନାଥ ବସେଇଛନ୍ତି ତମକୁ ଆଣି, ନହେଲେ ସେ ମାୟାରେ ଖଞ୍ଜି ଦେଇକି ତମକୁ ଉଠେଇଦେବେ, ବସିପାରିବନି ଏଠି କି ମୁଁ କହିପାରିବିନି। ତାଙ୍କ କଥା ସିଏ କହନ୍ତି, ତାଙ୍କ କଥା ସିଏ ବସିକି ଶୁଣନ୍ତି, ଆମେ କିଏ କହିବାକୁ, ଆମେ କିଏ ଶୁଣିବାକୁ। ହେମା ସିଏ ଆମ ମାନଙ୍କୁ ସମସ୍ତଙ୍କୁ ଆଜି ଏକତ୍ରିତ କରିଛନ୍ତି। ଆଜି ସବୁ ଦେବତା ମାନେ ମା ଆଜି ପଚାରୁଥିବେ ଜଗନ୍ନାଥଙ୍କୁ ଯେ ପ୍ରଭୁ ଏ ବାହାରଦାରେ ଏ ଯୋଉ ଲୋକମାନେ ଭାଇ ପୁଅମାନେ ଝିଅମାନେ ଭାଇ ଭଉଣୀ ମାନେ ସବୁ ଏକତ୍ରିତ ହେଇଛନ୍ତି, ଜଗନ୍ନାଥଙ୍କ କଥା ମୋ ଆପଣଙ୍କ କଥା ଏ ମନୋଜ ପ୍ରଧାନ ଆଇଜି କହୁଛି, ଏମାନେ ସବୁ କିଏ? ଜଗନ୍ନାଥ ଆଜି ମାଙ୍କୁ କହୁଥିବେ ବାହାରଦାରେ ଯୋଉ ମାଇ ଭାଇ ଭଉଣୀ ମାନେ ବସିଛନ୍ତି, ଏମାନେ ସବୁ ମୋରି ପୁଅ ଝିଅ ବୋଲି ମୋ ମାର ପୂଜାରେ ବସିକିରି ଆପଣଙ୍କ କଥା ଶୁଣୁଛନ୍ତି ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ ଭଜ ଭଜରି ମନ ଜପ ଜପ ରେ ମନ ଭଜ ଭଜରି ମନ ଜପ ଜପ ରେ ମନ ଶ୍ରୀନାଥ ଜଗନ୍ନାଥ ନାମ ଓ ନାମ ଓ ନାମ ଭଜ ଭଜରେ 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 ଜପ ଜପରେ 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 ଭଜ ଭଜରେ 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 ଜପ ଜପରେ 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 ଭଜ ଭଜରେ ମନ ଜପ ଜପରେ ମନ ଭଜ ଭଜରେ ମନ ଜପ ଜପରେ ମନ ଶ୍ରୀନାଥ ଜଗନ୍ନାଥ ନାମ ଓ ନାମ ଓ ନାମ ଭଜ ଭଜରେ ମନ ଜପ ଜପରେ ମନ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ ମା ମାନେ ଭାବ ବିନୋଦିଆ ଠାକୁର ଆଜ୍ଞା କହିଲା, ତୋ ମନରେ ଟିକେ ଅହଙ୍କାର ଆସିଯାଇଛି ସେଇଥି ମୁଁ ତୋଠୁ ଖାଉନି। ଆମର ତାହେଲେ ଭାବ ଅଛି ନାହିଁ, ଅଛି ମା? ଆମ ମାନଙ୍କର ତାହେଲେ ଭାବ ଅଛି, ଭାବ ଟିକେ ନଥିଲେ ଏଠି କେମିତି ବସିଥାନ୍ତେ? ଟିକେ ଭାବ ଅଛି ଆମର, ପ୍ରଭୁ ଆମର ଟିକେ ଭାବ ଅଛି ବୋଲି ଆମେ ବସୁଛୁ। ମୋର ମା ମାନେ ବାପା ମାନେ ଭାବ କଣ ଟିକେ କହିବି ଆପଣଙ୍କୁ, ଜାତିରେ ବାହୁରି ପିଲା ଦାସିଆ, ସ୍ତ୍ରୀ ଗୋଟେ ଲୁଗା ବୁଣିକିରି ଦେଲା, କହିଲା ନେଲ ନେଲ ଏଇଟା ବିକିକିରି ଆଣିବ ପିଲା ଛୁଆଙ୍କର ରୋଷେଇ ହେଲି, ଦୁଇ ଦିନ ହେଲା ଖାଇବେ। ଗଲା ଆଜ୍ଞା ଲୁଗାଟା ବିକିବାକୁ ଯେ ଗୋସେଇଙ୍କି ଲୁଗାଟା ବିକିଦେଲା, ଗୋସେଇଙ୍କି ପଚାରୁଛି କହୁଛି ନନା ତମ ଦାଣ୍ଡ ଦୁଆରେ ଯୋଉ ନଡ଼ିଆଟା ଅଛି ଦଉନ, ନା କଣ ପାଇଁ? ନାଇଁ ଏ ନଡ଼ିଆଟା ମୁଁ ଜଗନ୍ନାଥଙ୍କ ପାଇଁ ନିଅନ୍ତି, ତାଙ୍କୁ ଦିଅନ୍ତି ପଠାନ୍ତି। ଗୋସେଇଙ୍କି କହିଲା ନାଇଁ ରେ ପୁଅ, ମୋ ବୁଢ଼ୀ ମନା କରିକି ଯାଇଛି, ଏ ନଡ଼ିଆଟା ଝିଅ ଘରକୁ ମୋର ଯିବ, କହିଲି ନଡ଼ିଆ ତତେ କଣ ଦେବି, ନା ନନା ଡବଲ ପଇସା ଦେବି ଦଉନା, ଯାହା ପଇସା ମୋର ଦ୍ୱିଗୁଣା ପଇସା ନିଅ, ନଡ଼ିଆଟା ମତେ ଦିଅ, ମୋର ମନ ହେଇଛି ଜଗନ୍ନାଥ ଦେବା ପାଇଁ। ନା ନାଇଁ ରେ ପୁଅ, ବୁଢ଼ୀ ମନା କରିଛି, ନା ନନା ଗୋଟେ କାମ କର, ଲୁଗାଟା ନିଅ, ଅଧା ପଇସା ମତେ ଲୁଗାର ଦିଅ, ମୋ ପିଲାମାନେ ଖାଇବେ, ଆଉ ତମେ ଅଧା ପଇସା ନେଇଯା, ମୋ ମନଟା ହେଇଛି ନଡ଼ିଆ ନେବା ପାଇଁ।
ए नडियाटा मो मन मानिक भल बड़ नड़ियाटे मो कालिया पाखु पठे गोसई कला रे बाउरी पिला दासियाटा पागल हो जाई रे ये कोन नड़िया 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 खाली होउची जाउची आज ए दासिया को ठकी देबी गोसई कहला दासिया जदी नड़ियाटा दबु ताले लुगाटा मु मागणा नेबी टंकाटे देबिनी दासिया बड़ चिंता रे पड़ी गला दी दिन हला पिला खाई थांती उपास रे अछंती छटपट होछंती याडे भाबुची जदी बिकी किली पैसा न नेबी मो पिला पुणी भोक रे आउट पा भोकि मरि जिवे ना प्रभु मन हेची तम को टिके नडिया खाइबा को मा माने आम मानकर भाव अछि परा कहिलो देखिया तम पाखरे पैसा नथिबो तम पिले उपासे थिबे तमकु कुहाबो भगवान पाखु दि चारटा नडिया नेकि जा कि भोग नेकि जा टंका 500 दियो दुर्गा पूजा होछि दबो दबो ना उठिकि पळे बाबा हां हेरि सार कहिनी छुआ पिला खाइत देबो ना आगण ठाकुर मु देबो नबुआ दीप गोटे जाली की कोटी कोटी टंगार संपत्ति जगन्नाथ को मागी दवा आमे सब नेला वाला ना मा आमे देला वाला केहि नहु देले आमर सरी जीव आमे जन्म होला बेला आनी गई थिले ना आनी गेसन थिले जन्म होला बेले टंका पैसा सुना सब जन्म होला रे सांगे धरि जाई थिले आमु की दिछि जो भगवान दिछि ताको दवा पई आमे मन केते कष्ट ना को माने दियंती भागवत रे जगन्नाथ दास लिखले आ गया मु कहूनी शास्त्र कहूची कोन कहिला आपन भागवत मु कहूची नहीं मु की कहि भागवत दास लिखले शास्त्र रे कला हरि कार्य रे जार श्रद्धा गोविंद ताकु न लागे भव बाधा गोविंद हरि बोल गोविंद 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 पद कोण छि मकर नंद गोविंद हरि कार्य रे जार श्रद्धा गोविंद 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 पद कर छि मकर नंद श्री जगन्नाथ महाबाहु गोविंद तोर सेवारे जीव जाऊ गोविंद तोर सेवारे जीव जाऊ गोविंद तोर सेवारे जीव जाऊ गोविंद रघुवान रखे मते गोविंद शरण तव पाद गते गोविंद शरण तव पाद गते गोविंद शरण तव पाद गते गोविंद बोलिए जगन्नाथ जगन्नाथ भगवान की जय भगवान कहले सुनो नारद हरि कार्य रे जार श्रद्धा ताकु न लागे भव बाधा ना प्रभु कौन हरि कार्य रे जार श्रद्धा ना भगवान को कार्य रे जार श्रद्धा थो ताकु भव बाधा आज्ञा स्पर्श कर परिबो नै मन रखु आज कह मोर बापा मान माँ मान हरि कार्य जीवन में अवहेला कर आगुआ बाहर कारण आम जगन्नाथ के धारुआ नुह धारुआ जगन्नाथ टाटे खर्च करतु माँ टाटे खर्च करतु माँ आप दस गुणा जाचिक दबी न दब मु प्रवचन देवी आज छाड़ लिखिक रख भूल कहली प्रमाण दो सुनंतु थरे भगवान आंब काटुले भगवान काणी अंगुठी रक्त गोटे दाढ़ुआ अस्त्र बाजिक महाप्रभु काणी अंगुठी रक्त धार धार होगला अष्ट पाटवंशी राणी समस्ते ढा द्रौपदी ढा द्रौपदी प्रभु रक्त देखिए संभाली पारे निज कानी टाक चिरीदे निज कानी टाक चिरी प्रभु काणी अंगुठी घूरदे एड़ी कन्ना घूरदे प्रभु काणी अंगुठी से भगवान द्रौपदी को देखिए हसुच्चे द्रौपदी आज एड़ी खंडे कन्ना दे चुटी ठीक अच्छे
ସେଦିନ ଦ୍ରୌପଦୀ ଏଡ଼ିକି ଖଣ୍ଡେ କନା କାଣିଆ ମୁଠିରେ ବାନ୍ଧି ଦେଇଥିଲା ବୋଲି ସେଦିନ ଆଜ୍ଞା କୁରୁସଭାରେ ଭଗବାନଙ୍କର ବସ୍ତ୍ର ହରଣ ହେଲା। ଯେତେବେଳେ ଦ୍ରୌପଦୀ ବସ୍ତ୍ର ହରଣ ହେଲା ଭିଡ଼ୁଛି ଦୁଶାସନ ଦଉଛନ୍ତି ଭଗବାନ ଯେତେ ଭିଡ଼ୁଛି ସେତେ ଲୁଗା ଦଉଛନ୍ତି ଫୁଲିଏ ଜଗତର ନାଥ ଜଗନ୍ନାଥ ଭଗବାନ ଜୟ କୁରୁସଭା ତଣି ଶୁଣି ଦ୍ରୌପଦୀର ଜଣା लज्जा कोन बारण आहे नील शैल प्रबल मत बारण प्रबल मत बारण मुआर तनली पदु कोन दलन आहे नील शैल ଜଗନ୍ନାଥଙ୍କର ପରମ ଭକ୍ତଙ୍କର ଗାଁ ପ୍ରବଳ ଲୋକ ଆଜ୍ଞା କାଲି ମତେ କହିଲେ ଆଜ୍ଞା କେବଳ ଆମ ଗାଁ ମନେଇ ସାହୁ କଥା କହନ୍ତୁ ଆପଣ ମୋର ବାପା ମାନେ ମା ମାନେ ସେଠି କହୁଥିଲି ଆପଣ ମାନଙ୍କ କଥା ଯେ ମୁଁ କାଲି ବାହାଦା ଯାଉଛି ବାଲେଶ୍ୱର ଯିବି ବାଲେଶ୍ୱରରୁ କମର୍ଦା କମର୍ଦାରୁ ବାହାରଦା କାଲି ବାହାରଦାରେ ମହାପ୍ରଭୁଙ୍କ କଥା ଆଲୋଚନା ହବ କାଳିଆ ସନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କୃପା ଆଜ୍ଞା ବର୍ଷେ ତଳେ ଆସିଥିଲି ବାଲିଆପାଳ ଯାହା ହଉ ଧନ୍ୟବାଦ ଦେବି ଉତ୍ତମ ବାବୁଙ୍କ ସହିତ କମିଟିର ସମସ୍ତ ଭାଇମାନଙ୍କୁ ଗ୍ରାମବାସୀମାନଙ୍କୁ ମୋ ମା ମାନଙ୍କୁ ସମସ୍ତଙ୍କ ପାଦ ତଳେ ମୁଣ୍ଡିଆ ମାରୁଛି। ମୋତେ ପୁଣି ଥରେ ଆପଣଙ୍କ ଅଞ୍ଚଳକୁ ଡାକିଛନ୍ତି। ମହାପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। 56 କୋଟି ଭଣ୍ଡାର ଖୋଲି ଦିଅନ୍ତୁ। ଭୁଲି ହେ ଜଗନ୍ନାଥ ଭଗବାନ କି ମୋର ମା ମାନେ ବାପା ମାନେ ଅଠାରୁ କ୍ଷୀୟ ଭିତରେ ବ ବୋଲି ଗୋଟେ ଅକ୍ଷରକୁ ଜଗନ୍ନାଥ ବେଶୀ ଭଲ ପାଆନ୍ତି। ବକୁ ଭଲ ପାଆନ୍ତି ବୋଲି ଏ ସଂସାର ନା ଆଜ୍ଞା ବ୍ରହ୍ମାଣ୍ଡ ବରୁ ଆରମ୍ଭ ହେଲା। ବକୁ ଆମ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ନାଭିରୁ ସୃଷ୍ଟି ହେଲେ ବ୍ରହ୍ମା ଆଜ୍ଞା ବରୁ ଆରମ୍ଭ ହେଲା। ବକୁ ଆମ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ଦାଣ୍ଡ ନା ବଡ ଦାଣ୍ଡ ଆଜ୍ଞା ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ଦେଉଳ ନା ବଡ ଦେଉଳ ଆଜ୍ଞା ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ପଣ୍ଡା ନା ବଡ ପଣ୍ଡା ଆଜ୍ଞା ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ପାହାଚ ନା 22 ପାହାଚ ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ତାଙ୍କ ବଡ ଭାଇ ନା ବଳଭଦ୍ର ଆଜ୍ଞା ବରୁ ଆରମ୍ଭ ହେଲା। ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ଏ ମାଟିର ଜିଲ୍ଲାର ନା ବାଲେଶ୍ୱର ଆଜ୍ଞା ବରୁ ଆରମ୍ଭ ହେଲା। ବକୁ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି ଏ ମାଟିର ନା ଜଗତନାଥ ଜଗନ୍ନାଥ ଭଗବାନ ଦିନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦିନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦିନ ବନ୍ଧୁ ତୁମେ ଦିନ ବନ୍ଧୁ ମୋ ବନ୍ଧୁ ନହିଲେ ତୁମେ ଦିନ ବନ୍ଧୁ ମୋ ବନ୍ଧୁ ନହିଲେ ମୋ ବନ୍ଧୁ ହୋଇବ ଦିନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦିନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦିନ ବନ୍ଧୁ ମୋ ଦୁଃଖ ନ ଗଲା ଯେ ଦିନ ବନ୍ଧୁ ସେ ପିଲାଟିକୁ ମୁଁ ଧନ୍ୟବାଦ ଦେବି। ଅଛନ୍ତି ନରେନ୍ଦ୍ର ବାବୁ? ନରେନ୍ଦ୍ର ବାବୁ ଅଛନ୍ତି ନାହାନ୍ତି? ଭଲ କରୁଛନ୍ତି ନାହାନ୍ତି? ବିଲ ବାରବାଟିଏର ଭାଇଟିଏ ନରେନ୍ଦ୍ର ବାବୁ, ଯାହା ହଉ ମୁଁ ଶୁଣିକି ଖୁସି ହେଲି, ଖବର ପାଇଲି ଯେ ଆପଣମାନେ ଯୋଉ ମାଙ୍କର ଇଏ ମନ୍ମୟୀ ମୂର୍ତ୍ତି ଦେଖୁଛନ୍ତି, ଯାହା ସବୁ ଲାଗିଛି
କାର୍ଯ୍ୟକ୍ରମ ସ୍ୱହସ୍ତରେ ଦାନ କରିଛନ୍ତି, ଯେ ମାଙ୍କର କାର୍ଯ୍ୟରେ ମାଙ୍କର ମୂର୍ତ୍ତିରେ ଯାହା ଖର୍ଚ୍ଚ ହବ ସେ ବହନ କରିଛନ୍ତି ନରେନ୍ଦ୍ର ବାବୁ, ତାଙ୍କ ପାଇଁ ଟିକେ ହରିବୋଲ ହୋଳ ଭଳି ଆସ କଣ ଏତେ ମାନ୍ଦା ବା ଦିଅ ବା ଟିକେ ହରିବୋଲ ହୋଳ ଭାଇନା ଯାହା କହୁଥିଲେ ଭାଇନା ଜିତିଯିବେ ମୁଁ ହାରିଯିବି ଆଉ କହିଲେ ଆଜ୍ଞା ଆମ ଆଡ଼େ ହୁଳ ହୁଳି ନାହିଁ ଆଉ ମା ମାନେ ତମେ ହାରିଯିବ ଦେଖିବା ଏଇପଟେ ଯୋଉ ଭାଇ ତକ ଛିଡ଼ା ହେଇଛ ସବୁ ଅଳସୁଆ ତମେ, ତମର କିଛି ଓଲ ଢୋଲ କିଛି ନାହିଁ ତ ଏ ବୋଲି ଜଗନ୍ନାଥ ଭଗବାନ କି ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ ଚାଲେ ବନ୍ଦ କରିଦେଇକି ଯିବା ହାତ ଯୋଡ଼ି କଣ ଛିଡ଼ା ହଉଛ ଜଗନ୍ନାଥ ପାଖରେ ହାତ ଖୋଲିବନି ଟିକେ ତାଳି ଟିକେ ଦବନି ଏତାଳି ନୁହଁ ବା ଏତାଳି ନୁହଁ ଏଠି କଣ କ୍ରିକେଟ ଖେଳ ହଉଛି ଏତାଳି ନୁହଁ ହେଲା ହୋଟେଲ ଭିତରେ ହୋଟେଲ ନାହିଁ ହରିଗଲ ଦଶ ଦିନ ହେଲା ଖାଲି ଉତ୍ତମ ବାବୁ କହୁଛନ୍ତି ମନୋଜ ବାବୁ କଣ ଖାଇବ ଆମ ଗାଁରେ ଖାଲି ମେସେଜ କହୁଛନ୍ତି କଣ ଖାଇବ ଆଇଲା ବେଳକୁ ଖାଇବ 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 ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏତେ ସ୍ନେହ ଆଇଲା ବେଳକୁ ଏତେ ଆଦର ସେ କୁନି ଝିଅଟି ସେ ଭାଉ ଯାଇଛନ୍ତି କାନ୍ଦି ଆରେ ହେ ହେଇଛି ଏତେ ସ୍ନେହ ଆସିଲା ବେଳକୁ କଣ ଖାଇବେ ଆଜ୍ଞା କଣ ଖାଇବେ ଆଜ୍ଞା କଣ ଖାଇବେ ଆଜ୍ଞା ଆମ ଘରେ ଖାଇଲେ ଚଳିବ ତ ଛୁଆ ହବନି ତ ମାରା ହବନି ତ ମୁଁ କହିଲି ଆଜ୍ଞା ଆମେ ଜଗନ୍ନାଥ ଲୋକ ଆମର କଣ ମାରା ଯୋଉଠି ସ୍ନେହ ଅଛି ଆଦର ଅଛି ଯୋଉଠି ଭଲ ପାଇବା ଅଛି ଆଜ୍ଞା ଲୁଣ ଆମ୍ବୁଲ ଦେଲେ ବି ଭଲ ଲାଗିବ ସେଇଥିପାଇଁ ତୁଳସୀ ଆଜ୍ଞା ଦୁଇ ପୁତ୍ରରୁ ବାସେ ଗାଁ ନିର୍ମୂଳ ଧୋବା ତୁଠରୁ ଆପଣ ମାନଙ୍କର ସ୍ନେହ ମମତା ନିକଟରେ ମୁଁ ମୁଣ୍ଡିଆ ମାରୁଛି ଉତ୍ତମ ବାବୁ ବୁଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ହେଲା ହୋଟେଲ ଭିତରେ ହୋଟେଲ ନାହିଁ କାଉଳିଆ ମେ ଫେର ଭଳିଆ ଦେଖୁନା ପିଲା ଭାରି ଜଗ ସାର ମୋର ରେଡି ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ ହୋଟେଲ ଭିତରେ ହୋଟେଲ ନାହିଁ ଆନନ୍ଦ ବଜାର ଭଳିଆ ଠାକୁର ଭିତରେ ଠାକୁର ନାହିଁ ଜଗା ଭଳିଆ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ ଠାକୁର ଭିତରେ ଠାକୁର ନାହିଁ ମୋ ଜଗା ଭଳିଆ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ ବୁଲି ଶ୍ରୀ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ ମୋର ବାପା ମାନେ ମା ମାନେ ମୋର ମା ମାନେ ବାପା ମାନେ ମୋର କହିବାର କାରଣ ହେଲା ଦାସିଆ ଚିନ୍ତା କରୁଛି କହିଲା ନଡ଼ିଆ ନେବି ନା ଏଠି ଲୁଗା ବିକିକିରି ପଇସା ନେବି କହିଲା ନାଇଁ ଗୋସେଇ ଲୁଗାଟା ନେଇଯା ନଡ଼ିଆଟା କିନ୍ତୁ ମୋ ମନ ହେଇଛି ମାନେ ମୁଁ ନେବି ମୋ ପିଲା ଦି ଦିନ ଉପାସ ରହିଲେଣି ଆଉ ଦି ଦିନ ପଛେ କେ ଉପାସ ରହନ୍ତୁ ମୋ ମନ ହେଇଛି ଏ ଲୁଗାଟା ତମେ ନେଇଯା ମତେ କିନ୍ତୁ ନଡ଼ିଆଟା ଦିଅ ମୁଁ ନଡ଼ିଆଟା ନେଲେ ମୋ ଜଗନ୍ନାଥଙ୍କ ପାଖକୁ ପଠେଇବି ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ ମୋର ମା ମାନେ ବାପା ମାନେ ଦାସିଆ ନଡ଼ିଆ ନେଇକିରି ଗଲା ଗୋସେଇ ଯାଉଛନ୍ତି ଗୋସେଇକି ନଡ଼ିଆଟା ନେଇକିରି ଦେଲା ହେଲେ ଗୋସେଇ
ବହୁତ ଖୁସି ଆଜ୍ଞା ଆପଣମାନଙ୍କ ପାଖକୁ ଆସି ଭାରି ଆନନ୍ଦ। ଆଉ ମୁରବୀଙ୍କ ପାଇଁ ଟିକେ ଜୋରଦାର କର ତାଳି ଆସ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ମୋର ବା ମାନେ ବାପା ମାନେ ଭୁଲିଗଲି ବା କଣ କହୁଥିଲି। ଆପଣମାନେ ତ ସବୁ କହିବେ ଆଉ ମା ମାନେ କହିବେ ନା କଣ କହୁଥିଲି ବା ଦେଖିଲେ ଆଉ ପିଲା ଭଲ ପାଠ ପଢୁଛନ୍ତି ଆଉ ଭାଇନା କହୁଛନ୍ତି କିଛି ମନେ ରଖୁନା। ଭାଇନା କାନରେ କହିଦେଇ କହିଲେ ଆଜ୍ଞା ମଞ୍ଚ ଆପଣଙ୍କର ଆମର ନୁହଁ ମଞ୍ଚ ହଉଛି କାର ମହାପ୍ରଭୁଙ୍କର ମଞ୍ଚ ହଉଛି ମାର ଓହ୍ଲେଇକି ମା ପାଖରେ ଶରଣ ବସିଲି। ମା ତୋ କଥା ତୁ କହିବୁ ତୋ ପୁଅ ଜଗନ୍ନାଥଙ୍କ କଥା ଲୋକ ଶୁଣିବେ ତୁ ଆମ ସାଙ୍ଗରେ। ମା ସତେ ଯେମିତି ଏତେ ସୁନ୍ଦର ମୂର୍ତ୍ତି ଆଜ୍ଞା ହେଇଛନ୍ତି ଏତେ ଆନନ୍ଦ ଲାଗିଲା ଦେଖିକିରି ମତେ ଏତେ ଖୁସି ଲାଗିଲା। ପୁଣି ଥରେ କମିଟିର ଭାଇମାନଙ୍କୁ ମୁଣ୍ଡିଆ ମାରୁଛି ମହାପ୍ରଭୁ ମଙ୍ଗଳ କରନ୍ତୁ ମଙ୍ଗଳ କରନ୍ତୁ ମଙ୍ଗଳ କରନ୍ତୁ। ଦିଅନ୍ତୁ ଟିକେ କମିଟିର ଭାଇମାନଙ୍କ ପାଇଁ ହରିବୋଲ ବୋଲ ବୋଲି କର ତାଳି। ଜୟ ଜଗନ୍ନାଥ ମହାପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ ଜୟ ଜଗନ୍ନାଥ ମହାପ୍ରଭୁ। ଦାସିଆ କହିଲା ପ୍ରଭୁ ଗୋସେଇଙ୍କି ଦେଲେ କହିଲା ଗୋସେଇ ଶ୍ରୀକ୍ଷେତ୍ର ଯାଉଛ ନା ହଁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ ଭାବ କଣ ଜାଣିବା ନା ସେ ଗୋସେଇ ଶ୍ରୀକ୍ଷେତ୍ର ଯାଉଛ ନା ହଁ ନା ଯଦି ଯାଉଛ ଏ ନଡ଼ିଆଟା ନିଅ ଜଗନ୍ନାଥଙ୍କୁ ଦେଇଦବ କହିବ ବାଲିଗାଁ ଦାସିଆ ଦେଇଛି। ଜଗନ୍ନାଥ କହିଲେ ଗୋସେଇ କହିଲା ଓ ତୁ ଗୋଟେ ବାଉରୀ ପିଲା ଜାତିରେ ତୁ ଦବୁ ନଡ଼ିଆ ଜଗନ୍ନାଥ ତ ନଡ଼ିଆଟା ନେଇଯିବେ ଆଉ ମୁଁ ବ୍ରାହ୍ମଣ ଲୋକ ସବୁଦିନ ବେଦ ମନ୍ତ୍ର ପଢୁଛି ମୁଁ ଓଠୁ କୋଉଦିନ ନଉନାହାନ୍ତି ତୋଠୁ ନେଇଯିବେ ଆଉ ନା ଗୋସେଇ ନଡ଼ିଆଟା ନିଅ ଜଗନ୍ନାଥଙ୍କୁ ଦବ କହିବ ବାଲିଗାଁ ଦାସିଆ ଦେଇଛି ଯଦି ନେବେ ଭଲ ନ ନେଲେ ଭଲ ଟିକେ ତତ୍ଵ ବୁଝନ୍ତୁ। ଗୋସେଇ କହିଲା ଆରେ ଏମିତି କଣ କହୁଛୁ ରେ ନା ନେଲେ ଭଲ ନ ନେଲେ ଭଲ ନା ନେଲେ ଭଲ ନ ନେଲେ ଭଲ କଣ ନା ଯଦି ନ ନେବେ ମୁଁ ଜାଣିବି ବଡ଼ ଦେଉଳରେ ସେଇଟା ଗୋଟେ କାଠ ଗଣ୍ଡିଟା ବସିଛି ଯଦି ନେବେ ମୁଁ ଜାଣିବି ସେ ଜଗତର ନାଥ ଜଗନ୍ନାଥ ବଡ଼ ଦେଉଳରେ ବସିଛି ବୁଲିଏ ଜଗତର ନାଥ ଜଗନ୍ନାଥ ଭଗବାନ ଜୟ। କିଏ ପଥର କାହିଁ କିଏ ଚିତର କାହିଁ କିଏ ପଥର କାହିଁ କିଏ ଚିତର କାହିଁ କଂସା ପିତଳ କାହିଁ କିଏ କାଠ ନିଏ ମୋନିଆ ଚଳିଆ ସାତ ପକା ଖଣ୍ଡିଏ ମୋନିଆ ଚଳିଆ ସାତ ପକା ଖଣ୍ଡିଏ କିଏ ପଥର କାହିଁ କିଏ ଚିତର କାହିଁ କିଏ ପଥର କାହିଁ କିଏ ଚିତର ଦାସିଆ ବାଧ୍ୟ କରୁଛୁ ମୁଁ ନଡ଼ିଆଟା ନେଇକି ଯାଉଛି ଅନା ଶୁଣୁ ଯଦି ନେବେ ଜଗନ୍ନାଥ ମତେ ଦକ୍ଷିଣା ଦେବୁ କି ନା ହଁ ନା ଯଦି ନ ନେବେ ମୋ ନଡ଼ିଆଟା ମୋ ଭାଗକୁ ନେଇ ଆସିବ ମୁଁ ଜାଣିବି ସେଇଟା ଗୋଟେ କାଠ ଗଣ୍ଡିଟା ବସିଛି କେତେ ବିଶ୍ୱାସ ଆଜ୍ଞା ଦେଖନ୍ତୁ କେତେ ଭାବ ଦେଖନ୍ତୁ ମା ମାନେ ଭାବ ଟିକେ ଦରକାର ଆଉ କିଛି ଦରକାର ନାହିଁ। ଗୋସେଇ ନେଇକି ଗଲେ ନଡ଼ିଆ ଦିନ ଯାକ କାମ ସରିଲା ସଞ୍ଜ ବେଳକୁ ବେଗରେ ହାତ ବାଜିଗଲା କହିଲା ଆରେ ଏ ବାଲିଗାଁ ଦାସିଆ ନଡ଼ିଆଟା ଦେଇଥିଲା ରେ ନଡ଼ିଆଟାକୁ ଦେଖେଇଦେଲେ ଜଗନ୍ନାଥଙ୍କୁ କହିଲେ ପ୍ରଭୁ ବାଲିଗାଁ ଦାସିଆ ଦେଇଛି ନଡ଼ିଆଟା ନିଅନ୍ତୁ ଠାକୁରେ ନିଅନ୍ତୁ। ଜଗନ୍ନାଥ ରତ୍ନ ସିଂହାସନରୁ ଦିଟା ହାତ ଲମ୍ବି ଆସିଲା ଗୋସେଇଙ୍କ ହାତରୁ ଦାସିଆ ବାଉରୀର ନଡ଼ିଆ ନେଇକି ଜଗନ୍ନାଥ ଚୋବେଇ ଦେଲେ ବୁଲିଏ ଜଗତର ନାଥ ଜଗନ୍ନାଥ ଭଗବାନ ଜୟ। ଦାସିଆ ନଡ଼ିଆ ସିନା ଦାସିଆ ନଡ଼ିଆ ସିନା ତତେ ବଢ଼ିଆ ହେଲେ ତୋ ବଡ଼ା କାଳିଆରେ ମତେ ବଢ଼ିଆ ହେଲେ ତୋ ବଡ଼ା ମନ ମତେ ବଢ଼ିଆ ଦାସିଆ ନଡ଼ିଆ ସିନା ଦାସିଆ ନଡ଼ିଆ ସିନା ମତେ ବଢ଼ିଆ ହେଲେ ତୋ ବଡ଼ା ମନ ମତେ ବଢ଼ିଆ କାଳିଆରେ ମତେ ବଢ଼ିଆ ହେଲେ ତୋ ବଡ଼ା ମନ ମତେ ବଢ଼ିଆ ଦାସିଆ ନଡ଼ିଆ ସିନା ଦାସିଆ ନଡ଼ିଆ ସିନା ତତେ ବଢ଼ିଆ ହେଲେ ତୋ ବଡ଼ା ମନ ମତେ ବଢ଼ିଆ କାଳିଆରେ ମତେ ବଢ଼ିଆ ହେଲେ ତୋ
ବାପା ମାନେ ଭାବ ଏଇଆ ଭଗବାନଙ୍କୁ ପାଇବାକୁ ହେଲେ ଭଗବାନ ଆଜ୍ଞା ବହୁତ ପରୀକ୍ଷା କରନ୍ତି ବାଉରି ପିଲା ଦାସିଆ ପରୀକ୍ଷା ଦେଇଦେଲା ପରୀକ୍ଷାରେ ପାସ୍ କରିଗଲା ପ୍ରଭୁ ନେଇଗଲେ ନଡ଼ିଆ ଆମେ ଟିକେ ଆମ ନିଜକୁ ପଚାରିବା ଆମେ ପରୀକ୍ଷା ଦେଇଛେ ତ ମା ମାନେ ଜଣେ ଜଣେ ଲୋକ ଅଛନ୍ତି କହିବେ ମୁଁ ସବୁଦିନ ଭଗବାନଙ୍କୁ ଡାକୁଛି ପ୍ରଭୁ ମୋତେ ବେଶୀ ଦୁଃଖ ଦଉଛନ୍ତି ପ୍ରଭୁ ମୋତେ ବେଶୀ ଦୁଃଖ ଦଉଛନ୍ତି ଭଗବାନଙ୍କୁ ପଚରା ହେଲା ପ୍ରଭୁ ତମକୁ ସେ ସବୁଦିନ ଡାକୁଛି ତମକୁ ଏତେ ଦୁଃଖ କଣ ଦଉଛ ଭଗବାନ କଣ ଉତ୍ତର ଦେଲେ ଶୁଣ ନା ମୋତେ ଯିଏ ଡାକେ ମୁଁ ତାକୁ ବେଶୀ ପରୀକ୍ଷା କରେ ନା ପ୍ରଭୁ କଣ ପାଇଁ ନା ଯେମିତି ପିଲାଟିଏ ପାଠ ପଢି ପଢି ଗଲେ ଯେତେ ଉପରକୁ ଉପରକୁ ପଢିକି ଯିବ ତା ପରୀକ୍ଷା ତାକୁ ସେତେ ତା ମୁଣ୍ଡକୁ ବୋଝ ମାଡି ବସିବ ବଡ଼ ବଡ଼ ପରୀକ୍ଷା ଦବ ନା ହଁ ନା ମୋ ଭକ୍ତଟା ଯେତେ ବଡ଼ ବଡ଼ ଭକ୍ତ ହେଇଯିବ ମୁଁ ତାକୁ ସେତେ ବଡ଼ ବଡ଼ ଦୁଃଖ ଦେଇକି ଯିବି ତା ମୁଣ୍ଡରେ ତାକୁ ପରୀକ୍ଷା କରିବି ବୋଲି ଜଗତର ନାଥ ଜଗନ୍ନାଥ ଭଗବାନ ଜୟ ଗୁରୁ ହି ମୋ ଦୁଃଖ କହିବି କାହାକୁ ମୋ ଦୁଃଖ କହିବି କାହାକୁ ଗୁରୁ ହେ ମୋ ଦୁଃଖ କହିବି କାହାକୁ ମୋ ଦୁଃଖ କହିବି ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି ବଡଦେଉଳରେ ବସିକି ସମସ୍ତଙ୍କୁ ଦେଖୁଛନ୍ତି ସେ ପୁରା ଜଗତର ନାଥ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଆଜ୍ଞା ବିଶ୍ୱବସୁ ହାତ ଯୋଡିକିରି କହୁଛି ପ୍ରଭୁ ନା ତୁ ଦଉଛୁ ଯେ ତୋର ଭାବ ନାହିଁ ନା ପ୍ରଭୁ ଆଉ ସେ ଭୁଲ ହବନି ଆଉ ସେ ଭୁଲ ହବନି ସବୁଦିନ ଆଜ୍ଞା ଫଳମୂଳ କନ୍ଦମୂଳ ତୋଳିକି ଆଣିକି ଭଗବାନଙ୍କୁ ଦେଲା ସେ ଦୁଃଖ ସୁଖ ହେବେ ବା ତାଙ୍କର କଣ କହିଲା ଉତ୍ତମ ଭାଇ ମା ମାନେ ଟିକେ ଦୁଃଖ ସୁଖ ହେବେ ସିଏ ଆଉ କୋଉଦିନ ଦୁଃଖ ସୁଖ ହଉନଥିବେ ଯୋଉଦିନ ଗାଁରେ ଗୋଟେ ଯାତ୍ରା ହବ କି ତମେ କୁଆଡୁ ଡାକିଥିବ ଲୋକଙ୍କୁ ପ୍ରବଚନ ଦେବାକୁ କି ନାଟକ ଫାଟକ କରିବାକୁ ସେ ହେଇ ନ ବସିକି ଦୁଃଖ ସୁଖ ହେବେ ଆଉ କୋଉଦିନ କଥା ହଉନଥିବେ କଣ ପାଇଁ କହିଲ ଆଗ ମାଇପି ମାନଙ୍କର ଗୋଟେ ଲକ୍ଷଣ କଣ କହିଲ ତମ କାନକୁ ବେକକୁ ମୁଣ୍ଡକୁ ଅନେଇବେ କଣ ଅନେଇବେ କହିଲ ପଚାରିବେ ଅପା ଏ କାନ ଫୁଲ ହଳକ କୋଉଦିନ ଭାଇ ଆଣିକି ଥିଲେ ଏଇଠି ବସିକି ଏଇଗୁଡା ଦୁଃଖ ସୁଖ ହେବେ ମୋ ବୋଉ ଆଜ୍ଞା ଆମ ଗାଁରେ ଯେତେବେଳେ ପ୍ରବଚନ ହବ ମୋ ବୋଉ ଆଗ ସବୁ ଏଇ ନାଟ ଆରମ୍ଭ କରିବ ମୁଁ ଦିନେ ମୋ ବୋଉକୁ ପଚାରିଲି ମୁଁ କହିଲି ବୋଉ ତୁ କଣ ଯାଇକି ଶୁଣ କରୁଛୁ ମୋତେ ଲୋକ ପାଟି କରୁଛନ୍ତି ଏତେ ଦିନ ପରେ ମୁଁ ମୋ ଯାହାକୁ ଦେଖିଛି ଆମେ ଟିକେ କଥାବାର୍ତ୍ତା ହଉନୁ ତେଣୁ ଏ ମା ମାନେ ଯୋଉ ଦେଖା ଦେଖି ସବୁ ଏକାଠି ହୁଅନ୍ତି ବସିକି ଏଇଠି ଟିକେ ଦୁଃଖ ସୁଖ ହୁଅନ୍ତୁ କହିବି ଆଜି ନୁହଁ ଆଜି ନୁହଁ ଦେଖି କହିଲ ଯୋଉ ନାରୀ ସିନ୍ଦୁର ପିନ୍ଧେ ତାକୁ କୋଉ ନାରୀ କୁହାଯାଏ ସାଧବା ନୁହଁ ବା ସଧବା କୋଉ ନାରୀ ସଧବା ନାରୀ କୁହାଯାଏ ଆଉ ଯିଏ ସିନ୍ଦୁର ନ ପିନ୍ଧେ ଏଠି ସାରେ କହିବେ କଣ ମା ମାନେ ପାଟି ଫିଟିନି କହୁନା ଯୋଉ ବିବାହିତା ନାରୀ ସିନ୍ଦୁର ପିନ୍ଧି ନଥିବ ତାକୁ କଣ କହିବା
ଯେ ତାର ସ୍ୱାମୀ ନାହିଁ ସେ ବିଧବା ମତେ କେହି ଭୁଲ ବୁଝିବନି ଆଜି ପ୍ରଶ୍ନ ରହିଲା ଆଜି କହିବିନି ମୋର ମା ମାନେ ବାପା ମାନେ ଯଦି ସିନ୍ଦୁର ପିନ୍ଧିଲେ ସଧବା ସିନ୍ଦୁର ନ ପିନ୍ଧିଲେ ବିଧବା ତାହେଲେ ମୋ ମା ମାନେ ବାପା ମାନେ ସବୁଦିନ ଯେତେବେଳେ ଗାଧେଇବାକୁ ଯାଉଛ ମୁଣ୍ଡରେ ସାବୁନ ସାମ୍ପୁ ଲଗଉଛ ତମ ମୁଣ୍ଡରୁ ସିନ୍ଦୁର ଲିଭୁଛି ନା ନାହିଁ କହ ଝିଅ ଲିଭୁଛି ନା ନାହିଁ ତାହେଲେ ଗୋଟେ ନାରୀ ଆଜ୍ଞା ଲିଭୁଛି ନା ନାହିଁ ପିଲାମାନେ ମା ମାନେ ହଁ କି ନାହିଁ କହୁନା ଲିଭୁଛି ଟି ତାହେଲେ ସେଇ ତ ସମୟ ଗୋଟେ ନାରୀ ସଧବା ନା ବିଧବା କହିବ ଭଲ ଉତ୍ତମ ଡାକିଛି ପ୍ରବଚନ ଦେବାକୁ ଠିକ ଆଉ କଣ ଇଏ ସଧବା ବିଧବା କଥା କହିଲେଣି ଶଙ୍ଖା ଅଛି କି ଗୋଟେ ମା କହିଲେଣି ଆ ଖାଲି ଶଙ୍ଖା ପିନ୍ଧୁ ନା ଆଉ ସିନ୍ଦୁର କାହିଁ ତମେ ତ ସବୁ ଜାଣିଛ ଆଉ ଶଙ୍ଖା ଖାଲି ପିନ୍ଧ ଆଉ ସିନ୍ଦୁର ପିନ୍ଧିବନି ସେଇତକ ସମୟ ଗୋଟେ ନାରୀ ତା ସିନ୍ଦୁରକୁ କୋଉଠି ରଖିକି ଯାଏ ଆଜି କହିବିନି କାଲି କହିବି କାଲି ଯେତିକି ଆଜି ଆଇଛ ମୋ ମା ମାନେ କାଲି ସବୁ ସାଇ ପଡ଼ିଶା ତମ ମା ମାନଙ୍କୁ ଭଉଣୀ ମାନଙ୍କୁ ଡାକିକି ଆଣିବ କାଲି କହିବି ସେଇଟା ଗୋଟେ ଜଗନ୍ନାଥଙ୍କର ସେବା ଭକ୍ତ ମାନଙ୍କୁ କାଲି ଆହୁରି ଡାକିକି ଆଣିବ ଯେମିତି କାଲି ଭାଇମାନେ କମିଟି ଭାଇମାନେ ହଇରାଣ ହେଲେ ଆଉ ଯେମିତି ପାଞ୍ଚଶହ ଚେୟାର ଏଠି ପଡିବ ହଁ କି ନାହିଁ କାଲି କହିବି ମୋ ମା ମାନଙ୍କୁ ବାପା ମାନଙ୍କୁ ଗୋଟେ ନାରୀ ଯେତେବେଳେ ଗାଧେଇବାକୁ ଯାଏ ତା ମୁଣ୍ଡରୁ ସିନ୍ଦୁର ଲିଭିଯାଏ ସେଇତକ ସମୟ ସିନ୍ଦୁରକୁ ସିଏ କୋଉଠି ରଖେ ଏଠି ମା ଜଣେ କିଏ କହୁଛି ପୋଖରୀ ପାହାଚରେ ରଖେ ପୋଖରୀ ପାହାଚରେ ମାରି ଦଉଛନ୍ତି ବା ଟିକିଲିକି କହୁଛନ୍ତି ଆଉ ପାଣି ଭିତରକୁ ପଶିନା ଥଣ୍ଡା ହବ ଦିଅ ଟିକେ ହୁଳ ହୁଳି ଦିଅ ଆସୁ ଟିକେ ହରିବୋଲ ଆସ କହିଲା ଶ୍ରୀ ମନ୍ଦିରେ ଠାକୁର ତିନୋଟି ଭାଇ ଭଉଣୀ ରହନ୍ତି ଏକାଠି ଶ୍ରୀ ମନ୍ଦିରେ ଠାକୁର ତିନୋଟି ଭାଇ ଭଉଣୀ ରହନ୍ତି ଏକାଠି ଶ୍ରୀ ମନ୍ଦିରେ ଠାକୁର ତିନୋଟି ଭାଇ ଭଉଣୀ ରହନ୍ତି ଏକାଠି ଜଣେ ଡୋରାଟି ଜଣେ କଳାଟି ଜଣେ ଡୋରାଟି ଜଣେ କଳାଟି ଜଣେ କଳାଟି ପାଞ୍ଚ ମିନିଟ ଥରେ ଫୋନ ଆସୁଛି ମୁଁ ତାକୁ ପଚାରିଲି କିଏ ଫୋନ କରିଛି ନା ମୋ ବୋଉ ଆଉ ପାଞ୍ଚ ମିନିଟ ପରେ ଫୋନ ହେଲା ମୁଁ କିଏ ଫୋନ କରିଛି ନା ମୋ ବୋଉ ଆଉ ଦଶ ମିନିଟ ପରେ ଫୋନ ହେଲା କିଏ ଫୋନ କରିଛି ନା ମୋ ବୋଉ ଆରେ ବୋଉ କଣ ପାଇଁ ତତେ ଏଥର ଫୋନ କରିଛି ମୁଁ ଦେଖିଲା ଆସିକି ବୋଉ ନା ବୋଉ ମୋ ଆଡ଼େ ସିନା ଅନେଇଲେ ହବ ପିଲାମାନେ ଠିକ ବଜାଉଛନ୍ତି ଗାଉଛନ୍ତି ପିଲାମାନଙ୍କ ପାଇଁ ଟିକେ ତାଳି ଟିକେ ହବ କରତାଳି ଟିକେ ହବ ଏଇମାନଙ୍କୁ ଧରିକି ଆଜ୍ଞା ମନୋଜ ଭାଇ ଚଲେଇଛି ତା ଧନ୍ଦା ଏଇମାନେ ମୋ ବାନର ସେନା ଆଉ ଟିକେ କରତାଳି ପିଲାମାନଙ୍କ ପାଇଁ ଦିଅ କହିଲା ଜଣେ ଗୋରାଟି ଜଣେ କଳାଟି ଟିକେ କହିଲ ସୁଭଦ୍ରାଙ୍କ ରଙ୍ଗ କଣ କଣ ଭାଇନା କହୁଥିଲେ ଜାଣିନା ସବୁ ଜାଣିଛନ୍ତି କହିଲା ଜଣେ ଗୋରାଟି ଜଣେ କଳାଟି ମଝିରେ ବସିଛି ମଝିରେ ବସିଛି ମଝିରେ ବସିଛି ହଳଦୀ ମୁହିଁଟି ଶ୍ରୀ ମନ୍ଦିରେ ଠାକୁର ତିନୋଟି ଶ୍ରୀ ମନ୍ଦିରେ ଠାକୁର ତିନୋଟି ଭାଇ ଭଉଣୀ ରହନ୍ତି ଏକାଠି ଜଣେ ଗୋରାଟି ଜଣେ କଳାଟି ଜଣେ ଗୋରାଟି ଜଣେ କଳାଟି ମା ମାନେ କହିଦେଲେ ତ ସୁଭଦ୍ରାଙ୍କ ରଙ୍ଗ ହଳଦିଆ ବୋଲି କହିଲ ନାକୁଟା କେମିତି ବଡ ଟେନସନ ପ୍ରବଚକ ନାକୁଟା କେମିତି କେହି କହୁନା କହିଲା ଜଣେ ଗୋରାଟି ଜଣେ କଳାଟି
मझिरे बसिचि चेपेटी नाकिटी श्री मंदिर रे ठाकुर तीनोटी श्री मंदिर रे ठाकुर तीनोटी भाई भौणी रहती एकटी श्री मंदिर रे ठाकुर तीनोटी भाई भौणी रहती एकटी श्री मंदिर रे ठाकुर तीनोटी भाई भौणी रहती बोलिए जय जगन्नाथ भगवान की और बापा माने मां माने दासिया हाथरु नडिया नै गेले भगवान कौन धन थिला जन्म थिला बेसी पाठ पढ़ी थिला सुंदर ना कौन टिके भाव थिला टिके भाव दरकार है गया आउ किछ दरकार नै टिके भाव दरकार से भाव विनुतिया ठाकुर भक्त वत्सल हरि सेहि पई कोहाला भागवत रे जगन्नाथ अस लिखिले कले पूर्व अर्जित कर्म फले हे गोविंद तापुओ बसे साधु मिले हे गोविंद जदि आपण मानकर पूर्व अर्जित कर्म बल भाई नथिबो ए जन्म रे साधु संग को संगरे बसी परिबे नि ए जन्म रे सत्संग रे बसी परिबे नि बोलिए जगतर नाथ जगन्नाथ भगवान की जय सेई भाई मानु को मुंडिया मारि करि जिबी जो माने एड़े बड़ कार्य करिचो सत्संग करिचो आठ बोली की बड़ कार्य आ दुनिया रे किछ नै आगे ये आठ बोली की सुंदर कार्य आ दुनिया रे किछ नै सेई पे भगवान कहिले भागवत रे सुंदर कथा ना पूर्वे अर्जित कर्म फले हे गोविंद तापु अवसे साधु मिले हे गोविंद जा बापा मांकर पूर्व अर्जित कर्म फल थिबो जे पूर्व रे पुण्य करथिबो से ए जन्म रे जेते अनुष्ठान अछि ग्राम मानकरे शिव मंदिर हो देवी मेढ़ हो जेते बेले जहां भगवान कार्य होला हरि कार्य जो उठेला से जागी बसिबो तम गाम पुओ झियो मानक पेटी के हरि बोल बोल बोली पडु भगवान मंगल करंत तंकर मोर बापा माने आज विश्वासु भगवान को कहू छी प्रभु आउ एथर भूल हबनी सबुदिन फलमूल कंदमूल दौची टिके नेकी जीवी आज आपण मानको श्रीमंदिर को टिके दर्शन करैबी जेते की जगन्नाथ नर कृपा हबो आज चारिटा शिलापत्थर कथा से क्षेत्र रो आपण मानको कहिके जे आ भाई मते कहिके जाई छथि कान रे आइया हाथ नहि कान नहि गोड़ नहि टिके कहिबो चेष्टा करी यदि प्रभुंगर कृपा हला काहेकि जगन्नाथंगर का शरीर अछि कान नहि हाथ अछि पापुली नहि काहेकि ओठ अछि पाटी नहि काहेकि जगन्नाथंगर देह अछि छाती नहि काहेकि जगन्नाथंगर शरीर अछि पाद नहि जानिबा सुनिबटी ना पळै बाबा से मा माने कुसुन पळै केहि जीवनि ना ना कोन बेगी गले मु जीवि ना तमें जिते शीघ्र सियाड़ सियाड़ उठियो मुझे आड़ आड़ जीव बोलिए जगन्नाथ भगवान की बोला मो प्रभु जगन्नाथ श्री कमलाकांत पुरुषोत्तम क्षेत्रवासी प्रभु जगन्नाथ पुरुषोत्तम क्षेत्रवासी नाम गाई जीव मोदिन सरी जीव नाम गाई जीव मोदिन सरी जीव तापद समस्ते मो प्रभु जगन्नाथ से कमलाकांत पुरुषोत्तम क्षेत्रवासी मो प्रभु जगन्नाथ
ଗୁଣ ଆଣିକି ବିଶ୍ୱବସୁ ଭଗବାନଙ୍କୁ ଦଉଛି। ସବୁଦିନ ହାତ ବଢେଇକି ପ୍ରଭୁ ନଉଛନ୍ତି, ସବୁଦିନ ଖାଉଛନ୍ତି, ଗୋଟିଏ ଦିନ ଭଗବାନ ଆଉ ନେଲେନି, ଗୋଡ ତଳେ ପଡିଗଲା ବିଶ୍ୱବସୁ। କହିଲା ଠାକୁରେ କଣ ହେଲା, ସବୁଦିନ ତ ନଉଥିଲା, ଆଉ କଣ ଭୁଲ ହେଲା କି, ଆଉ କଣ ଅସୁବିଧା ହେଲା କି ପ୍ରଭୁ ନଉନ ଆଜି? କାନ୍ଦି କାନ୍ଦି କହୁଛି ବିଶ୍ୱବସୁ। କହିଲା ଠାକୁରେ ଯେତେ ଦିନ କନ୍ଦମୂଳ ଦେଉଥିଲି ହାତେ, ହାତ ପାତି ନେଉଥିଲ ପ୍ରଭୁ ଜଗନ୍ନାଥେ। ପ୍ରଭୁ ସବୁଦିନ ଫଳମୂଳ କନ୍ଦମୂଳ ଦଉଥିଲି, ହାତ ପତେଇକି ନଉଥିଲ, ଆଜି କଣ ଅସୁବିଧା ହେଲା? ଭଗବାନ କହୁଛନ୍ତି ବିଶ୍ୱବସୁକୁ, ରେ ବିଶ୍ୱବସୁ, ତୁ ସେ ତୃତୀୟା ଯୁଗର ଅଙ୍ଗଦ, ଯାରା ସବର ହେଇ ଜନ୍ମ ହେଲୁ, ତୋ ପିତୃ ହତ୍ୟାର ପ୍ରତିଶୋଧ ନେଲୁ, ଶୁଣୁ ଏ ଯୁଗରେ, ଏ ଯୁଗରେ ତୁ ବିଶ୍ୱବସୁ ହୋଇ ଜନ୍ମ ହେଇଛୁ, ମୋର ପ୍ରଥମ ସେବକ ହେଲୁ। ମୁଁ ପିତବସନ ବନମାଳିରେ ମୁଁ ପିନ୍ଧିଲା ବାଲା, ଖାଇଲା ବାଲା, ଲଗେଇଲା ବାଲା, ନା କେତେ ଦିନ ତୋ ବଡ ଜଙ୍ଗଲରେ ଆଉ ରହିବି, ନା ପ୍ରଭୁ ମୋତେ କଣ ଛାଡ଼ିଦେବେ, ମୋ ପାଖରେ ଆଉ ରହିବେନି, ନା ରେ ସେଇ ମୂଷା ନଦୀ କୂଳରେ ଇନ୍ଦ୍ରଦୁମ୍ନ ରାଜା ଆଉ ରାଣୀ ଗୁଣ୍ଡିଚା ମରିବାକୁ ବସିଛନ୍ତି, ମତେ ଖୋଜି ଖୋଜି ମରିବାକୁ ବସିଛନ୍ତି, ମରିଯିବେ, ମୁଁ ଆଉ ତୋ ବଣ ଜଙ୍ଗଲରେ ରହିବିନି, ମୁଁ ଏଥର ନୀଳ ସୁନ୍ଦର ପର୍ବତରେ ଏଇଠି ଲୀଳା ଖେଳା କରିବି। ଶୁଣୁ ବିଶ୍ୱବସୁ, ବିଶ୍ୱବସୁ ପାଦ ତଳେ ପଡିକିରି କହୁଛି, ପ୍ରଭୁ ଆଉ କଣ ଆମେ ଆପଣଙ୍କ ସେବା କରିବୁନୁ, ମୁଁ କଣ ଆଉ ଆପଣଙ୍କ ସେବା କରିବିନି? ଜଗନ୍ନାଥ କହୁଛନ୍ତି କିଏ କହିଲା, କରିବୁ ନା, ନା ପ୍ରଭୁ କେମିତି, ନା ମୋ ବଡ ଦେଉଳରେ ଏଗାର ମାସେ ମତେ ବ୍ରାହ୍ମଣ ପୂଜା କରିବେ, ଗୋଟିଏ ମାସ ତୋରି ବଂଶଧର ମାନେ ମତେ ପୂଜା କରିବ, ଯେତେବେଳେ ସ୍ନାନ ପୂର୍ଣ୍ଣିମା ଆସିବ, ସ୍ନାନ ପୁନେଇ ଦିନଠୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ତମେ ଦୈତାପତି ହବ, ସମଗ୍ର ଜଗତ ତମକୁ ଦୈତାପତି ଜାଣିବ, ତମେ ସମସ୍ତେ ମୋର ସେବା କରିବ ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ ଦୈତାପତି ରୂପରେ ମୋ ସେବା କରିବ। ମୋ କଥା ତୁହି କେବେ ମିଥ୍ୟା ନ ଭାବିବ, ଦୈତାପତି ରୂପରେ ମୋ ସେବା କରିବ। ମୋ କଥା ତୁହି କେବେ ମିଥ୍ୟା ନ ଭାବିବ, ଦେ ଦିନ କନ୍ଦମୂଳ ଦେଉଥିଲି ହାତେ, ହାତ ପାତି ନେଉଥିଲ ପ୍ରଭୁ ଜଗନ୍ନାଥେ, ଦୈତାପତି ରୂପରେ ମୋ ସେବା କରିବ। କଥା ତୁହି କେବେ ମିଥ୍ୟା ନ ଭାବିବ। ବାପା ମାନେ ମା ମାନେ ଆଜି ଯୋଉ ରଥଯାତ୍ରା ସମୟରେ ଯୋଉ ଦେଖୁଛ ଦୈତାପତି ମାନଙ୍କୁ, ସେମାନେ ହେଉଛନ୍ତି ବିଶ୍ୱବସୁର ବଂଶଧର, ଆଜି ବି ଅଛନ୍ତି ସେବା କରୁଛନ୍ତି। ମୋର ମା ମାନେ ବାପା ମାନେ କଥାକୁ ସିଆଡ଼ା ପୁରେଇବାନି, ଖାଲି ଟିକେ ଚୁମ୍ବକରେ ଛୁଆଇ ଛୁଆଇ ଦେବି, କଣ ଦୁଇ ଦିନରେ ମହାପ୍ରଭୁଙ୍କ କଥା ଆପଣଙ୍କୁ କହିକି ଯିବି। ଆଜି ଟିକେ ଆପଣ ମାନଙ୍କୁ ସିଂହଦ୍ୱାର ଆଡ଼େ ନେଇକି ଯିବି। ମୋର ବାପା ମାନେ ମା ମାନେ ସମସ୍ତେ ପୁରୀ ଯାଇଛ, ଦେଖି କହିଲ ମୂଷା ନଦୀ କୋଉଠି ଅଛି, ମୂଷା ନଦୀ ସମସ୍ତେ ଦେଖିଛ କହୁନ, ସାରେ ମୂଷା ନଦୀ କୋଉଠି ଅଛି, ସମସ୍ତେ ଦେଖିଛ କହୁନ, ମୂଷା ନଦୀ କୂଳରେ ଇନ୍ଦ୍ରଦମ୍ନ ରାଜା ରାଣୀ ଗୁଣ୍ଡିଚା, କହିବି କହିବି ମୂଷା ନଦୀ କୋଉଟା କହିଛି, ଯାହା କହିବି ଆପଣ ମାନଙ୍କୁ ପ୍ରମାଣ ଦେଇକି ଯିବି, ଲେଖିକି ରଖିବେ, ଗଲେ ଦର୍ଶନ କରିବେ। ଇନ୍ଦ୍ରଦମ୍ନ ରାଜା ଆଉ ଗୁଣ୍ଡିଚା ରାଣୀ ଗୋଟିଏ ବଟ ଗଛ ବର ଗଛ ତଳେ ବସିକିରି କାନ୍ଦୁଛନ୍ତି। ଗୁଣ୍ଡିଚା କହୁଛନ୍ତି, ସ୍ୱାମୀ ଆଉ ଜୀବନ ରଖିକି କିଛି ଲାଭ ନାହିଁ, ରାତି ପାଇଲେ ମରିବା, ଚାଲ ଏ ମୂଷା ନଦୀରେ ଡେଇଁକିରି, କଣ ପାଇଁ ଆଉ ବଞ୍ଚିବା, କଣ ପାଇଁ ଆଉ ବଞ୍ଚିବା, ଭଗବାନଙ୍କୁ ତ ଦର୍ଶନ ମିଳୁନି। ମୋର ମା ମାନେ ବାପା ମାନେ ଏ ଗଛ ଉପରେ ଗୋଟେ କପୋତ ଆଉ ଗୋଟେ କପତି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଶୁଣୁଛନ୍ତି ଇନ୍ଦ୍ରଦମ୍ନ ରାଜା ଓ ରାଣୀ ଗୁଣ୍ଡିଚାର କଥା।
ये कपोत किए ये कपोत होचंदी स्वयं शंकर भगवान शिव आ कपति देवी पार्वती करुणामयी मां जगत जननी दुर्गा तू आज सुनुछंती बटगछ उपरे बसिकरी यदि करताली दबो भल गिर दियो नहले चुप भई बस दौरा ए मु कोन नेकि जीव करताली नाही तमे जत्ते थर करताली दबो तम हाथ सेत थर जोड़ी हो हाथ जोड़ी हेले कोन हो अरे हाथ मुझ जोड़ी कौन है नमस्कार है कौन है गला बेल को भाव आज मनोज भाई के करताली मरी से करुणामयी माँ को मारिकी सबुतक धर्म नहीं जीवे बोलिए जगतर नाथ जगन्नाथ भगवान की करताली कौन मुझे मो भी मागुच ना आपण को भी लगे हाथ को हाथ टे जोड़ी हो मोर बापा मैंने माँ मानी कौन कहूली भूली गली हाँ बरगछ उपरे बसिकी कपोता कपोती सुनुछंती इंद्रदमन राजा राणी गुंडीचा सकाळु मूसा नदी डेंकी मरिबो देवी पार्वती कहिले शिवंकु कहिले प्रभु आपण तो भगवान को उठि अछंती देखि छंती कहि दउ नहंती बिचरा परिजीवे जीवन जाक शिव कहिले मते से गुडा कहना मन जाउछ शिव कहले कपति मत से गुडा कहना तते जदि दया लागो जे तू एठी जगीबो आज्ञा मां माने मोर टिके दयालु मां केते बेले का दोष धरे नि मोर मां माने बापा माने गुटी निवेदन करिक जीवी जगन्नाथ आज्ञा कोथिर तियारी कहुना डर जगन काठरे शिव कोथिर तियारी ज कर जगन्नाथ देवे हाँ कि नहीं कहना देवे जगन्नाथ अरे पुओ जदि भुवनेश्वर कटक लक्ष करज हो बंधाई थो पुरी जगन्नाथ आसिक पांच लक्ष दे किए दब घर जो ठाकुर ठाकुरानी अच्छा बुढ़ी आउ बुढ़ा को रात शुआई दब उठ आम पुओ पा बंधाई बोपा कहू रागिकी हाँ बंधा ना कौन हम बुढ़ाबुढ़ी का झुंपुड़ी घर टा बिकी दि बिकी दि पांच लक्ष दस लक्ष जाम पुओ बंधाई विपद रु मुकुड़े आपा मा बोलिए जगतर नाथ जगन्नाथ भगवान मंदिर को आईले लाभ ना जदि घर बापा मा को खाइबा को न देकी आणिक जगन्नाथ को सेव पांच किले दबो कि लाभ ना रे बिले घरे मा को बापा को पानी टिके पिया को देई नथिबो शिव को मुंडरे पांच लीटर क्षीर ढालिबो शिव कहे हट हट एठु जा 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 आगो जगन्नाथे पचारिबे अरे घरे बापा मा को देई छुटी ना हां देई छी निवेदन करी मोर माँ मने बापा मने घरे जो जीवंत ठाकुर ठाकुरानी दीटा अच्छा सब प्रणाम कर दुख सुख बुझुए आग तुम पूजा कर देवल को कला किया पूजी भी ठाकुर किया जी भी मु मंदिर ओ पाई मो बापा बो चरंती ठाकुर ओ पाई मो बापा बो चरंती ठाकुर किया जी भी मु मंदिर किया पूजी भी ठाकुर ओ पाई मो बापा बो चरंती ठाकुर ओ पाई मो बापा बो चरंती ठाकुर ताको पाद धोई पानी पादुक की पंचामृत लोड़ा नाही मोर पादुक की पंचामृत लोड़ा नाही मोर किया जीवी मु मंदिर किया पूजी भी ठाकुर किया जीवी मु मंदिर किया पूजी भी ठाकुर ओ पाई मो बापा बो चलती ठाकुर मो बापा बो चलती ठाकुर ताक पाद
पादुक की पंचामृत लोड़ा नहीं मोर पादुक की पंचामृत लोड़ा नहीं मोर क्या जीवी मंदिर क्या पूजी ठाकुर क्या जीवी मंदिर क्या पूजी ठाकुर ओ पाई मो बापा मो चलती ठाकुर ओ पाई मो बापा मो चलती ठाकुर ओ पाई मो बापा मो चलती ठाकुर स्त्री एवं दिन मत कहला कहला शुण तुम सब कौन बापा को पैसा गुड़ा दौ कि मसक तुम भाग जहाँ दे दौन हजार कि दि हजार देदेव चुप हो बस ना कौन टे घर द्वार कर पिलार बड़ हेले मुझे ता मैंने तू मत बताऊ मो बापा माँ को मुझे पचार ना मुझे एमती कह तुम भागुटा तुम दे दौन मुझे भाग कौन दिल ना भाग दि हजार कि तीन हजार देखिए चुप हो बस पड़ो सी खाऊ था आउ तो जोड़े पु अच्छे साबास कि बुद्धि तोर मुझे जीवी प्रभुचंद तू आ मो सा ना कौन एमती कह बोले शुण मत सी जन्म करा तू बाहर अरे सी जन्म कर प्रवचन दौर ए ए बापा माँ मैंने शुण जीवन में गोटे कथा नवेदन करी चलती ठाकुर होती बापा माँ आग से प्रमाण करेंगे से प्रणाम कर आस मोर माँ मैंने बापा मैंने गुंडीचा राणी आ इंद्रदम्न राजा बट वृक्ष मूल में बसी शंकर भगवान कपत रूप से उड़ी गले हेरी सकाल पाइला इंद्रदम्न राजा और गुंडीचा राणी जत मर को बाहर डाक पकेला कपति पछपट ए राजा ए कड़े जाऊ ना मुझे मूसा नदी आम स्वामी स्त्री दिन जाक मरीजु भगवान आमको दर्शन दौना के बचीबू शुण कपति कहला राजा आउ जाना आसे मुदेवी तो भगवान कौटी अच्छे ना तमें जान ना देखे ये जो दूर रे देखा जाऊँगी गोटे पर्वत ताना नील सुंदर पर्वत से नील सुंदर पर्वत रे गोटे कल्पवट वृक्ष अच्छी गोटे रोहिणी कुंड अच्छी तारी मझे विश्वावसु शबर पिला तोरी भगवान नीलमाधव को पूजा करुची बोलिए जगतर नाथ जगन्नाथ भगवान नील सिंधु तीरी बीजे नील शैली बनमणी नील सिंधु तीरी बीजे नील शैली कृष्ण केशव मुकुंद मुरारी कृष्ण केशव मुकुंद मुरारी अगति रगति श्रीहरि मन बोल हरि बोल हरि बोल मन बोल रे मन बोल हरि बोल हरि बोल मन बोल रे नील सिंधु तीरी बीजे नील शैली बनमणी नील सिंधु तीरी बीजे नील शैली बनमणी बोलिए श्री जगन्नाथ जगन्नाथ भगवान की कहला कपति कहला कहला जो पहाड़ देखु से नील सुंदर पहाड़ से नील सुंदर पहाड़ रे तोरी ठाकुर को पूजा कर सबर पिला विश्वास इंद्रदम्न राजा कहला कपति तमें किए तमें कमी जान लो मो भगवान से कपतिर पाद को धरले प्रभु राजा इंद्रदम्न कहले तमें छाड़ी तू किए मत आग कह सेठी कपति कला ये इंद्रदम्न राजा को दर्शन न देले ये छाड़ी मो माँ मान हूड़ी हरी बल दब करुणा मई माँ दस भुजा दर्शन देले इंद्रदम्न राजा को कले राजा देखे मुझे दुर्गे दुर्गति नाशिनी माँ मो स्वामी हूँ कपत शंकर भगवान
ନା ମା କେଡ଼େ ସୌଭାଗ୍ୟ ମୋର ନିଜେ ମହାଦେବ ଆଉ ଆପଣ ଆସୁଛନ୍ତି ନା ହଁ ନା ମା ଯାଉଛ ତାହେଲେ କୁଆଡ଼େ ନା ମୋ ପୁଅ ମୋ ମୋ ସ୍ୱାମୀକି ଚିହ୍ନିନୁ ଭାରି ରାଗି ନା କଣ କହୁଛ କହ ନା ମା ଆଜିଠୁ ଏଇଠି ପଥର ହେଇକି ବସ ଆଜି ଯେମିତି ଆମ ସ୍ୱାମୀ ସ୍ତ୍ରୀ କି ବାଟ ଦେଖେଇ ଦେଲ କୋଉଠି ଭଗବାନ ଅଛନ୍ତି ବୋଲି ସେଇମିତି ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଏ କ୍ଷେତ୍ରକୁ ଯେତେ ଭକ୍ତ ଆସିବେ ତମେ ସମସ୍ତଙ୍କୁ ବାଟ ଦେଖେଇ ଦବ ଏ ଗାଁ ନା ହବ ବାଟ ଗାଁ ତମ ନା ହବ ବାଟ ମଙ୍ଗଳା ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ ଜୟ ବାଟରେ ବାଟ ମଙ୍ଗଳା ଦେଖିବା ଅଠର ପାଟରେ ପାଟ ମଙ୍ଗଳା ଦେଖିବା ଅଠର ନଳା ପଞ୍ଚମ ଚାଲ ଯିବା ଚକା ନୟନ ଦେଖିବା ଶଙ୍ଖନାଭି ମନୋଣ୍ଡଳରେ ବେଣୀ ପଖାଳିବା ଥକା ମନ ଚାଲ ଯିବା ଚକା ନୟନ ଦେଖିବା ଥକା ମନ ଚାଲ ଯିବା ଚକା ନୟନ ଦେଖିବା ମାଙ୍କୁ ଟିକେ ମୁଣ୍ଡିଆ ମାରିବା ଗଲାବେଳେ କାହାକୁ ଦେଖିବା ଆଗ କାହାକୁ ମାଆକୁ ଦେଖିବା ମାଆକୁ ମୁଣ୍ଡିଆ ମାରିଲେ ମା ବାଟ ଦେଖେଇ ଦବ ଆଗ ହଉଛି ମା ଚାଲ ଯିବା କୁଆଡେ ଯିବା ଆରେ ଯିବାନି ଜଗା ପାଖକୁ ଚାଲ ପୁରୀ ପା ଗଲଣି ଆଉ କଣ ପୁରୀ ଯିବ ପହଞ୍ଚିବା ବଡ ଦାଣ୍ଡେ ସେ ରେଣୁ ପାଇ ପାତୁଣ୍ଡେ ପହଞ୍ଚିବା ବଡ ଦାଣ୍ଡେ ସେ ରେଣୁ ପାଇ ପାତୁଣ୍ଡେ ଛଟା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା ଚାଲ ଯିବା ଚକା ନୟନ ଦେଖିବା ଥକା ମନ ଚାଲ ଯିବା ଚକା ନୟନ ଦେଖିବା ଆସ ଗୋଡ଼ ହାତ ଟିକେ ଧୁଆଧୁଇ ହେଇପଡ଼ିବା ବଡ଼ ଦାଣ୍ଡକୁ ପଳେଇବା ମା ମାନେ ଗୋଡ଼ ହାତ ଟିକେ ଧୁଆଧୁଇ ହେଇପଡ଼ିବା କିଏ ଅଛନ୍ତି ଅରୁଣସ୍ତମ୍ଭଙ୍କୁ ଟିକେ ମୁଣ୍ଡିଆ ମାରିବା ତମେ ଏଇଠି ଗୋଡ଼ ହାତ ଧୋଇକି ଅରୁଣସ୍ତମ୍ଭଙ୍କୁ ମୁଣ୍ଡିଆ ମାରିକି ସିଧାସଳଖ ଦେଉଳ ଭିତରକୁ ଯିବନି ସିଧାସଳଖ ଦୁଲ କିଣି ଦେଉଳ ଭିତରକୁ ପଳେଇବନି ମନ୍ଦିରର ମାଲିକ ଆଣି ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିବ ଆଉ ଯା ଘର ଦ୍ୱାର ତାକୁ ମୁଣ୍ଡିଆ ମାରିବ ନା କଣ ମନକୁ ପଳେଇବ ଉତ୍ତମ ବାବୁ ଫୋନ କଲେ କହିଲେ ଗୋଟେ ବ୍ୟକ୍ତିଗତ କଥା ତମ ସାଙ୍ଗରେ ଅଛି ମୋର ମୁଁ କଣ ହେଇଛି ନା ଗୋଟେ ଘର ଠିକ ହେଇଥିଲା ଯେ ଘରଟା ସିଏ ହବନି କହୁଛି କଣ ଇଏ ଫିଏ ହବ ଅସୁବିଧା ହବ ଆମ ଘରେ କରିଯିବେ ବୋଲେ ଆଜ୍ଞା ଏଥିପାଇଁ ଏତେ ଟେନସନ କଣ ଯଦି ତମ ଘର ଲକ୍ଷ୍ମୀଙ୍କ ଅର୍ଡର ହବ ଆର ଦେଉଳ ଭିତରକୁ ଯିବା ନହେଲେ ମା ଅର୍ଡର ନଦେଲେ କୁଆଡେ ଯିବା ମୁଁ ଦେଖିଲି ନାହିଁ ମା ଶାନ୍ତି ଅଛି ମା ଅଛନ୍ତି ଟି ନା ଗଲେଣି ବା ବୈଜଟି ନହେଲେ ଭଲ ଚାହା କପେ ପାଣି ଗିଲାସ ମିଳିବନି ମା ଯଦି ଶାନ୍ତି ନଥିବେ ମା ଯଦି ଖୁସି ଥିବେ ଚାହା ଜାଗାରେ ସର୍ବତ ଟିକେ ମିଳିବ ଭଲ ଖାଇବା ଟିକେ ମିଳିବ ଏ ମା ଶୁଣ ମୁଁ କଣ ପାଇଁ କହୁଛି
ମନ୍ଦିର ଭିତରକୁ ଯେତେବେଳେ ଯିବେନି ବାହାରେ ଛିଡ଼ା ହେବେ, ମନ୍ଦିରର ମାଲିକ ଜାଣି ଅଛନ୍ତି। ଦେଖିବେ ସିଂହ ଦ୍ୱାର ଗୁମୁଟରେ ତିନି ଜଣ ନର୍ତ୍ତକୀ ଗୋଟିଏ ପଟେ, ଆଉ ଗୋଟିଏ ପଟେ ତିନି ଜଣ ନର୍ତ୍ତକୀ, ଛଅ ଜଣ ନର୍ତ୍ତକୀ ମଝିରେ ବସିଛନ୍ତି ମା। ଆମ ଜଗନ୍ନାଥ ତାଙ୍କ ସ୍ତ୍ରୀ ନାଁରେ ସବୁ କରିଦେଇଛନ୍ତି, ଶ୍ରୀ ବରନ୍ତ ଲକ୍ଷ୍ମୀ, ମନ୍ଦିର ନା ଶ୍ରୀ ମନ୍ଦିର, ଦେଉଳ ନା ଶ୍ରୀ ବଡ଼ ଦେଉଳ, ନା ବଡ଼ ଖାଲି ହବନି, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଦର୍ଶନ, ସବୁ ଶ୍ରୀ ଆଜ୍ଞା, ଶ୍ରୀ ଭୁଜ, ଶ୍ରୀ ପୟର, ଶ୍ରୀ ବଳଦାଣ୍ଡ, ଶ୍ରୀ ବଳଦେଉଳ, ଶ୍ରୀ ବଡ଼ପଣ୍ଡା, ସବୁ ଆଜ୍ଞା ତାଙ୍କ ସ୍ତ୍ରୀ ନାଁରେ। ହଉଚ କି ପ୍ରଭୁ ବାଉତି, କହୁଚ ତମର ତମର ଅଛି କି ତମ ପଟା ପାଉତି। ଜଗନ୍ନାଥଙ୍କର ଆଜ୍ଞା ପଟା ପାଉତି କିଛି ନାହିଁ, ସବୁ ତାଙ୍କ ନାଁରେ, କିନ୍ତୁ କାଗଜ କଲମ ତାଙ୍କ ସ୍ତ୍ରୀ ନାଁରେ। ମନ୍ଦିରର ମାଲିକ ଆଣି ଗଲେ ତାଙ୍କୁ ମୁଣ୍ଡିଆ ମାରିବ, ଯା ନାଁ ହଉଛି ବାଟ କମଳା ବା ବେହର ଲକ୍ଷ୍ମୀ। ନମସ୍ତେ କମଳା ମାଗୁ ସାଗର ଦୁଲଣି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଧରଣୀ। ଆରେ ବାଣ ବସୁଛୁ ଟି, ଗୁରୁବାର ଅଛି ତମ ଆଡ଼େ, ଆଉ କେତେବେଳେ ହୁଳହୁଳି ଦବ। ଲକ୍ଷ୍ମୀ ପୁରାଣ ଗାଇଲିଣି କହିଲା, ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଭରଣୀ। ତୋ ଲାଗି ମାଲୋଇ ଦରିଦ୍ର ଜନନୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଲୁ ତୁହି। ମାକୁ କହିବ, ମା ତେଲ ଲୁଣ ସଂସାର ଭିତରେ କେତେବେଳେ କଣ ଭୁଲ ଠିକ ହେଇଯାଇଛି, ମା ତୋ ଘରକୁ ଟିକେ ଆଇଛି, ମା ତୋ ଘରକୁ ଟିକେ ଆସିଛି, ପ୍ରଭୁଙ୍କୁ ଦର୍ଶନ କରିବି, ମା ଟିକେ କରୁଣା କରିବୁ, ତୋ ବଡ ଦେଉଳକୁ ଯାଉଛି। ଭକ୍ତ ବଳରାମ ଦାସ ସାର ଗୋଟେ ବଢିଆ କଥା ଲେଖିଲେ, ମା ମାନେ କହିଲା, ହାଡ଼ି ଘରେ ଥିବ ସିଏ ପାଣ ଘରି ଥିବ, ସ୍ନାନ ନ କରି ନ ବଡ଼ ଦେଉଳି ବସିବ। ଦେଖିଲୁ କଣ ହେଇଛି, ସ୍ନାନ ନ କରି ନ ବଡ ଦେଉଳି ପଶିବ, ହରି ହରି ଥିବ ସ୍ନାନ ନ କରି ନ ବଡ ଦେଉଳି ପଶିବ। କୌଣସି ଜାତି ନା ଧରିଲେ ବନ୍ଧା ହବ, କୌଣସି ଜାତି ବିଷୟରେ ଆକ୍ଷେପ କରିକି କହିପାରିବ ନାହିଁ। ବର୍ତ୍ତମାନ ସାର ମାନେ ସବୁ ଜାଣିଛନ୍ତି ଆଜ୍ଞା, କେତେ ନେତାଙ୍କ ମନ୍ତ୍ରୀପଦ ପଳେଇଛି ନା, କୌଣସି ଜାତି ନା ଧରିପାରିବନି, କେତେ କିଏ ହଟି ଯାଇଛନ୍ତି, ହଁ କି ନାହିଁ ସାରେ? ଯାଉନ ବଳରାମ ଦାସଙ୍କୁ ବାନ୍ଧିବ, ଆମ ଘରେ ଆମ ଘରେ କହୁଛନ୍ତି, କଣ ତମେ ଖାଲି ଓଡ଼ୁଆ ତଡ଼ୁଆ କଥା ରାଖ, ମୁଁ ତମର ଲକ୍ଷ୍ମୀ ପୁରାଣ ପଢୁଛି, ତମେ କାହିଁ ଏତେ କଥା, ତମର କଣ ଯାଇଛି ଶୁଣୁ, କଣ ପାଇଁ ଲେଖା ହେଇଛି ବଳରାମ ଦାସ ଏଡ଼େ ବଡ ପଞ୍ଚ ସଖା, କଣ ପାଇଁ ଲେଖିଲେ, ହାଡ଼ି ଘରେ ଥିବ ସିଏ ପାଣ ଘରେ ଥିବ। ମୋର ମା ମାନେ ବୁଝିକି ଜାଣନ୍ତୁ, କ୍ଲିଅର ହେଇପାରିବା,
জাতিরে যে মেহেন্দর সকাল পাইলে সে কোন করে আজ্ঞা জাতিরে যে মেহেন্দর সকাল পাইলে কোন করে সকাল পাইলে আপনার দাঁদ দুয়ারে যাহা মহিলা থিব অপরিষ্কার থিব সবুতক মহিলাকে সি পরিষ্কার করে দিয়ে এই মুনিসিপালিটি জলেশ্বর গলে আপনার মুনিসিপালিটি শহর গলে দেখবে আপনার অছি এটি অছি শহর থিব যোটা এনএসএ মুনিসিপালিটি আমার ইয়ে পঞ্চায়েত নাই রাতে পাইলে মেহেন্দর আজ্ঞা মহিলা গাড়ি ধরিক আসিকি সব সফা সুতরা করি নেই যাব সেইপাই ভক্ত বলরাম দাস লিখলে যা ঘরে আচার অছি যা ঘর পরিষ্কার পরিচ্ছন্ন যা ঘরে বিচার অছি তা ঘরকু লক্ষ্মী সান্তাণী যা আসা করতে খুলি জগতর নাথ জগন্নাথ ভগবান কি জয় হাড়ি ঘরে থিব সিয়ে পান ধরি থিব ন করি বড় দিউলি পশিব হরি ঘরে দিবসি পাণ ঘরে থিব স্নান ন করি বড় দিউলি পশিব মো বাপা কুয়াড়ে লুণিয়াটা মু কুয়াড়ে টেরিটা আরে লক্ষ্মী টিকে টেরি নুহ দেখিয়ে গো হ্যাঁ সে দেখিয়ে টেরি টিকে তাঙ্ক বাপা না লুণিয়া নুহ সমুদ্র হ্যাঁ হ্যাঁ প্রভু জীবি যে কিন্তু গোটে শর্তরে যে সেমিতি জীবিনি আম মা মানুষ সব কহ দিজাবুড়া মারিব সহিবে যদি তাঙ্ক বাপা কি ভাই কথা কহিল তো চুটি উঠে দেবে এক কথা সম্ভালিবেনি সে তো অণি তণি খোলি দেবে তুমি তাঙ্ক বাপা কি ভাগি মানার আরম্ভ করে দেল তো চুটি সিও পাড়ি দেবে সবু সহিবে বাপ ঘর নিন্দা ঝিও সহিব কি নাই মা আজ্ঞা মোর মা মানে বাপা মানে লক্ষ্মী কহিলে প্রভু জীবি যে সেমিতি জীবিনি নাও না চণ্ডাড়ু ব্রাহ্মণ যায় ছড়া ছড়ি হেবে ভাই সারি নিজ হাত মুন্ডে বলু থিবে আউ যাই না কে পুরী মহাপ্রসাদ সেবন করি না করিছটি না মিছের হাতে গনি যাই না যে যাই না জীব যাই না গণ কি আমি উড়িয়া আম ঠাকুর কালিয়া আম মালিক সি আমি তাকে দেখি কেন কেন ট্রেন রে মুছো চালু কোন আছে ডাইরেক্ট পুরী যেতে যেতে জন মহাপ্রসাদ সেবন করছ সব আনন্দ বাজার রে মু নির্মাল্য আনিকি আইছি মো সাঙ্গে তোমাকে দেবী সব পাদরে কুদিব আরে পাদরে সব চকটিব দেবী হ্যাঁ কি নাই শুভুনি মুটিকে কালালো হবনি আর যৌ মানে সব আনন্দ বাজার কু যাইছো মহাপ্রসাদ সেবন করিছ সমস্ত পাদরে মহাপ্রসাদ কুদিছ না নাই কই কুদিছ কি নাই যদি কুদিছ তোমাকে সব মহাপাতক দোষ লাগিছি তোমাকে সব মহাপাতক দোষ লাগিছি মহাপ্রসাদ কু পাদের কুদি গাইছ ভালো প্রবচক আনিছ আ
ଆମେ ଆନନ୍ଦ ବଜାରକୁ ଗୋଡ଼ରେ ଯିବୁ ନା କୋଉଥିରେ ଚାଲିକି ଯିବୁ, ଆଉ କଣ ଗୋଡ଼କୁ କାଟିଦବୁ? ମୋର ମା ମାନେ ବାପା ମାନେ ଆଜି କହିବିନି, କାଲି କହିବି। ମହାପ୍ରସାଦ ସେବନର ସାତଟା ନିୟମ, ସାତଟା ନିୟମ କାଲି କହିବି। ଯୋଉମାନେ ମହାପ୍ରସାଦ ସବୁ କୁଦିକିରି ଆଇଛ, କାଲି ଆସିବ ଆଗ ବସିଥିବ ଠିକ ସାତଟା ବେଳୁ ଏଠି। ପାପ ଦେହରୁ ଯିବ ନହେଲେ ଯିବନି, ସାତଟା ନିୟମ ମନେ ରଖିଥିବ। ମୋର ବାପା ମାନେ ମା ମାନେ କାଲି ସାତଟା ନିୟମ କହିବି। ସମସ୍ତେ ପାଦରେ କୁଦିକି ଆଇଛ ମହାପ୍ରସାଦ, ସମସ୍ତଙ୍କୁ ମହାପାତକ ଦୋଷ ଲାଗିଛି। ସେଇ ତ ହଉଛି କଥା ଯେ ମନୋଜ ଭାଇ ମହାପ୍ରସାଦ ତ ଚାରିଆଡେ ପଡିଛି, ଆମେ କରିବୁ କଣ? ସେଇ ସାତଟା ନିୟମ କାଲି ଶୁଣିବା ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ। ଘନ କାଲିଆ ଘନ କାଲିଆ ପର ଚତୁଲିଆ ବହମାଲିଆ, ଘନ କାଲିଆ ଘନ କାଲିଆ ପର ଚତୁଲିଆ ବହମାଲିଆ। ଦିନେ ମେସେଜ କରିଥାନ୍ତି, ମୁଁ କାନ୍ଦୁଥାଏ, କହିଲି ଭାଇ ଷ୍ଟପ୍, ସମସ୍ତଙ୍କ ପାଇଁ ଆଣିଛି ମଙ୍ଗଳ ଆଳତୀ, ଆଜି ଦେବିନି। କାଲି ଗଲାବେଳକୁ ସମସ୍ତଙ୍କ ଆଖିରେ ଟିକେ ଟିକେ ମାରିଦେଇଛି। କଣ କହୁଛ? ହଣ୍ଡି ଟିକେ ହରିବୋଲ ପଡ଼ୁ, ଫୁଳଫୁଳି ଫଳୁ, ଜୟ ଜଗନ୍ନାଥ। ସମସ୍ତେ ଟିକେ ମୋ ସାଙ୍ଗରେ କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଘନ କାଲିଆ ପର ଚତୁଲିଆ ଘନ କାଲିଆ କାଲିଆ ପର ଆସନ୍ତାକାଲି ପାଇଁ କଥା ରହିଲା, ଯେତେବେଳେ ଗାଧେଇବାକୁ ଯାଉଛ ସିନ୍ଦୁରଟା କୋଉଠି ଗୋଟେ ନାରୀ ଥୋଇକି ଯାଉଛି, ସିଏ ସଧବା ନା ବିଧବା? ଆସନ୍ତାକାଲି ପାଇଁ କଥା ରହିଲା, ସମସ୍ତେ ମହାପ୍ରସାଦ କୁଦିଛେ, ମହାପାତକ ଦୋଷରେ ଆମେ ଦୋଷୀ ହେଇଛେ, କାଲି ନିର୍ମଳ କରିବା। ଆସନ୍ତାକାଲି ପାଇଁ ଆପଣଙ୍କ ପାଇଁ ରହିଲା ଜଗନ୍ନାଥଙ୍କର ଇଏ ମଙ୍ଗଳ ଆଳତୀ। ସମସ୍ତେ ଟିକେ ଆସିବେ, ଖାଲି ହାତ ଟିକେ ଆସିବେ, ମହାପ୍ରଭୁଙ୍କ ପାଇଁ କଣ ଟିକେ ଆଣିକି ଆସିବେ। କଣ କହିଲେ ସାର୍? କାଲି ଆପଣ ଆସିନି? କାଲି ଆସିଲେ କାଲି କାଲି ଆଜି ଟିକେ ପ୍ରସଙ୍ଗ ଅଲଗା ଅଛି। କାଲି ଆସିଲେ କାଲି ନିଶ୍ଚୟ କହିବେ, କାଲି ମିଶିବା ପୁରୀ ବସିବା, ମୁଁ ଅଛି ଆପଣମାନଙ୍କ ପାଖରେ। ନା କଣ କହୁଛନ୍ତି ବୋଲି ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ ମଙ୍ଗଳ କରନ୍ତୁ ଆପଣଙ୍କର, ମା ମାନଙ୍କର ହାତର ସଂଖ୍ୟା ବଜ୍ର ହଉ, ସମସ୍ତଙ୍କର ଇଷ୍ଟ ଖଣ୍ଡନ ହଉ। ମହାପ୍ରଭୁ ସମସ୍ତଙ୍କୁ ଛପନ କଟାର ଭୋ ଭୋ ଛପର ପ୍ରକାର ଭଣ୍ଡାର ଖୋଲି ଦିଅନ୍ତୁ ବୋଲ ଆନନ୍ଦେ ଗବାର ହରି ହରି ବୋଲ ହେଲା। ପ୍ରଭୁ ଚଣ୍ଡା ଓ ବ୍ରାହ୍ମଣ ଯାଏ ଛଡା ଛଡି ହେବେ। ଚଣ୍ଡାଳୁ ବ୍ରାହ୍ମଣ ତାଙ୍କେ ଛଡା ଛଡି ହେବେ। ଭାଇମାନଙ୍କର ଗୋଟେ ଟେନସନ ପଡ଼ିଗଲା, ଆଜି କହିବେନି କାଲି କହିବେ କହୁଛୁ। ମୁଁ ତ ଜାଣିକି ରଖିଛି କାଲି ପାଇଁ, ଆଜି କହିଦେବି ଭାରି ସିଆଣିଆ ତମେ
ମୁଁ ତମକୁ ନିଏ ଆଗ ଆନନ୍ଦ ବଜାର ଯାଏ, ସେଇ ଯାକେ ଗଲେ ସିନା ଯିବା, ଏବେ ସେଇ ଯାକେ ଗଲେ ସିନା ଯିବା। ମା ମାନେ ବି ଟେନସନ ହେଇଗଲେ, କହିଏ କାଲି କଣ କହୁଛନ୍ତି ଆଜି ନ କହି। ହରିବୋଲ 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 ବୋଲି ଜଗନ୍ନାଥ ଭଗବାନ କି। ମୋର ବାପା ମାନେ ମା ମାନେ ଆସନ୍ତୁ, ମା ଲକ୍ଷ୍ମୀ ସାନ୍ତାଣୀଙ୍କି ମୁଣ୍ଡିଆ ମାରିବା। ମନ୍ଦିରର ମାଲିକିଆଣୀ ଆଜ୍ଞା ଶ୍ରୀମନ୍ଦିର, କାଲି ମୁଁ କହିବି ସାତଟା ନିୟମ ମହାପ୍ରସାଦ ସେବନର, ଆସନ୍ତୁ ଆଜି ଚାରିଟା ଶିଳାପଥର ବିଷୟରେ ଜାଣିବା। ମୁଁ କଣ ପାଇଁ କାଲିକି ରଖିଛି, ଆମେ ଯାଇନି ଏତେ ବାଟ, ଆମେ ବର୍ତ୍ତମାନ ସିଂହଦ୍ୱାରରେ ଅଛେ। କୋଉଠି ଅଛେ? ସିଂହଦ୍ୱାରରେ ଅଛେ। କାହିଁକି ଠକିକି ଯିବି ତମକୁ? ଗୋଟିଏ ଗୋଟିଏ ଯିବା ଆଗକୁ ଆଗକୁ, ତାପରେ ଏଇପଟେ ପଳେଇବା, ମହାପ୍ରସାଦ ଖାଇକି ପଳେଇବା, ବ୍ୟସ୍ତ ହନ। ଆମେ ଆଗକୁ ସିନା ଗଲେ ମହାପ୍ରସାଦ ସେବନ କରିବା, ଆମର ଯାଇନି ଭିତରକୁ। ଦିନେ ଦି ଦିନରେ ଜଗନ୍ନାଥଙ୍କ କଥା କଣ କୁହ? ସିଂହଦ୍ୱାରଟା କେବଳ ଯିବ ଗୋଟିଏ ଦିନ, ବାଇଶ ପାହାଚ ଗୋଟିଏ ଦିନ, ଆନନ୍ଦ ବଜାର ଗୋଟିଏ ଦିନ, ଜଗନ୍ନାଥଙ୍କ କଥା ଆଜ୍ଞା କି ମହାନ କଥା, ଯୁଆଡେ ପଶିବା ସଂସ୍କୃତି। ମୋର ବାପା ମାନେ ବାହା ମାନେ କୋଟି କହିବେ ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବାଇଶ ପାବଛକୁ ଆସନ୍ତୁ ଯିବା। ଏ ସିଂହଦ୍ୱାରରେ ମୁଣ୍ଡିଆ ମାରିବା ପତିତ ପାବନଙ୍କୁ, ଖାଲି ଯୋଡ଼ିଏ ଆଖି ଦେଖାଯାଉଛି ଆଜ୍ଞା, ଇଏ ଯୋଡ଼ିଏ ଆଖିର ଦିଅ କଣ ଅଛି କି ଆଙ୍କ ପାଖରେ? ଭକ୍ତ ପଚାରିଲା, କହିଲା ପ୍ରଭୁ କାନ କୁଆଡେ ଗଲା? ଯୋଉ ମନ୍ଦିରକୁ ଗଲି ଦେଖିଲି ସବୁ ଠାକୁରଙ୍କର ହାତ ଗୋଡ଼ କାନ ଗୋଡ଼ ନାକ ଅଛି, ହେଲେ ପ୍ରଭୁ କାନ କୁଆଡେ ଗଲା? କାନ କୁଆଡେ ଗଲା? ନାରେ ସେଦିନ ଲକ୍ଷ ଯୋଜନରେ ମତେ ଡାକ ଦେଲା ଗଜ କୁମ୍ଭୀର, ମୋର କିଛି ଦୋଷ କରିନଥିଲା, ଚାଲିଗଲି ସୁଦର୍ଶନ ଚକ୍ରରେ, ଯେତେବେଳେ କୁମ୍ଭୀରର ବେକଟାକୁ କାଟିଦେଲି, କୁମ୍ଭୀର ମତେ କହିଲା ପ୍ରଭୁ ଆପଣଙ୍କର ତ ମୋ ସାଙ୍ଗରେ କିଛି ଶତ୍ରୁତା ନାହିଁ, ଆମେ ଗଜ କୁମ୍ଭୀର ଯୁଦ୍ଧ ଲାଗିଥିଲୁ, ଆପଣ କଣ ପାଇଁ ମୋ ମୁଣ୍ଡଟାକୁ କାଟିଦେଲେ? ସେଇଦିନ ଭଗବାନ କଥା ଦେଲେ କୁମ୍ଭୀରକୁ, ରେ କୁମ୍ଭୀର ଏ ଯୁଗରେ ନୁହଁ, କାଲି କଳି ଯୁଗରେ ଯେତେବେଳେ ଜଗନ୍ନାଥ ହୋଇ ଅବତାର ନେବି, ମୋର କାନ ଥିଲା ବୋଲି ଲକ୍ଷେ ଯୋଜନରୁ ମତେ ଗଜ ଡାକିଦେଲା, ମୁଁ ପଳେଇ ଆସିଲି, ଆଉ କଳି ଯୁଗରେ ଯେତେବେଳେ ଜଗନ୍ନାଥ ହୋଇ ଅବତାର ନେବି, ମୋର କାନ ନଥିବ, ରେ ଆଉ କୋଉ କାନ ଥିବ ନା, ଜଗନ୍ନାଥ ଭଗବାନ କି ଜୟ। ଗଜ ରାଜ ଚିନ୍ତା ଥାଇ ଘନ ଚଳିଣ, ଗଜ ରାଜ ଚିନ୍ତା ଥାଇ ଘନ ଚଳିଣ, ଚକ୍ର ପ୍ରଭୁ ତମର ପତା କାହିଁ ଏ ଆଖି ଗୁଡା କଣ ଗୋଲ ଗୋଲ? ଭଗବାନ କହିଲା, ଆରେ ସେଦିନ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ ଲାଗିଥିଲା, ଭୀମ ଯେତେ ଦୁର୍ଯ୍ୟୋଧନକୁ ମାରୁଛି ଦୁର୍ଯ୍ୟୋଧନ ମରୁନି, ମୁଁ ଆଡେ ଟିକେ ଭୀମ ନେଇଦେଲା ଯେ ତାକୁ ଆଖି ମାରିଦେଲି ନା ପ୍ରଭୁ, ଆଖି ମାରିଦେଲି ଯେ ଆଖି ଠାର ମାରିଦେଲି ଯେ ଭୀମ ଆଜ୍ଞା ଜାନୁ ଭଙ୍ଗ କରିଦେଲା। ସେଇଠି ଦୁର୍ଯ୍ୟୋଧନ ମତେ ପଚାରିଲା, କହିଲା କହିଲା ଠାକୁରେ ଭୀମ ମତେ ଯେତେ ମାରୁଥିଲେ ମୁଁ ମରିନଥାନ୍ତି, ଏ ଭୀମ ମୋ ସାଙ୍ଗରେ ପାରିନଥାନ୍ତା, ତମେ ପ୍ରଭୁ ଆଖି ଠାରିଦେଲ ବୋଲି ସିଏ ମୋ ଜାନକୁ ମାରିଦେଲା। ସେଇଠି ଭଗବାନ କଥା ଦେଲେ, କହିଲେ ଶୁଣିଲେ ଦୁର୍ଯ୍ୟୋଧନ ଏ ଯୁଗରେ ନୁହଁ, କାଲି କଳି ଯୁଗରେ ଯେତେବେଳେ ଜଗନ୍ନାଥ କି ଅବତାର ନେବି, ମୋର ଗୋଲିଆ ଗୋଲିଆ ଆଖି ଥିବ ହେଲେ ପତା ନଥିବ, ଆଉ କୋଉ ପତା ଥିବ ନା, କାହାକୁ ଆଖି ଠାର ମାରିବି ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ ଜୟ। କାଳି ଏତ କଳା କଳା ଡୋଳାକୁ ଚାହିଁ, କାଳି ଏତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦ ନୁହ ଆଖିରୁ ଆନନ୍ଦ ନୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦ ନୁହ ଆଖିରୁ ଆନନ୍ଦ ନୁହ ଯାଉଛି ବହି, କାଳିଆ
তো কলা কলা ডোড়া কু চাই কালিয়া তো কলা কলা ডোড়া কু চাই কালিয়া তো কলা কলা ডোড়া কু চাই প্রভু কে নালিয়া নালিয়া ওঠো পাটি গুয়াড়ে গলা না প্রভু মোর পাটি থিলা যে ভগবান কইছন্তি মোর পাটি থিলা যে সেদিন দুপর যুগরে মাটি উড়া খাইতিলি যশোদামা বাড়ি নেই গলে গলে কান্না কোণ খাইছো দেখিবা আং করে দিলি যে মো মা চৌদ ব্রহ্মাণ্ড দেখিকি মূর্ছা হয়ে গলা সেইদিন মো মা যশোদা কইলি মা আউ কলি যুগরে কাহাকু পাটি দেখাইবি নি আউ কো মা কু পাটি দেখাইবি না আউ কো মা মূর্ছা হয়ে কি পড়িব সেইথিপাই নালিয়া নালিয়া ওঠো অছি মো জগন্নাথর পাটি নাহি বলি জগতর নাথ জগন্নাথ ভগবান জয় বিস্তারি পাটি খাইলা মাটি জননী যশোদা বিস্তারি পাটি খাইলা মাটি জননী যশোদা ছাতরে পিটি আকটন্তে ধরে তা পাটি ভিতরে আকটন্তে ধরে তা পাটি ভিতরে অশেষ ব্রহ্মাণ্ড দেখাইলাটি কেড়ে ছন্দ জানিল সেই সে নন্দরাজার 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 টিকি পিলাটি ছন্দ জানিল সে নন্দ রাজার টিকি পিলাটি কেড়ে ছন্দ জানিল সে টিকি পিলা বলি যাহাতু কন্তি টিকি পিলা বলি যাহাতু কন্তি চিরি পকাইলা চিরি পকাইলা চিরি পকাইলা বকার পাটি কেড়ে ছন্দ জানিল সে সে নন্দ রাজার টিকি পিলাটি কেড়ে ছন্দ জানিল সে সে নন্দ রাজার টিকি পিলাটি কেড়ে ছন্দ জানিল সে সে নন্দ রাজার টিকি পিলাটি কেড়ে ছন্দ জানিল সে সে নন্দ রাজার টিকি পিলাটি কেড়ে ছন্দ জানিল সে ভক্ত পচারিলা কইলো প্রভু হাত অছি পাপুলি কুয়াড়ে গলা এমিতিকা হাত কোণ দৌচ নৌচ প্রভু হাত অছি পাপুলি না রে সেদিন পাপুলি থিলা যে তেতইয়া যুগরে লুচি লুচি যেতে বাড়িকে ধনুতির মারিদেলি বাড়ি কহিলা প্রভু আমি তো বাড়ি সুগ্রীব যুদ্ধ লাগিছু আপনকর কিছু মু দোষ করিনি প্রভু আপন কোণ পাই মতে ধনুতির মারিদেলি সেইদিন বাড়িকে কথা দিলি রে বাড়ি মন দুঃখ করিবুনু রে আজি বিনা কারণে তোতে যেমিতি ধনুতির মারি দিয়েছি কলি যুগরে মোর হাত থিব হলে পাপুলি নথিব আউ কো পাপুলি থিব না কো বাড়ি কি মু লুচি লুচি ধনুতির মারি দেবি বলি এ জগতর নাথ জগন্নাথ ভগবান ভক্ত পচারিলা কহিল প্রভু পাদ না রে পাদ থিলা না কোন কল না সেদিন দানবীর বলি রাজা দান করুথিলা মনরে গর্ব কলা বামন অবতার রে গলি তা পাদুটাকু পাতালকু চাপি দেলি তা মুন্ডুটাকু পাতালকু চাপি দেলি সেই দিন দানবীর বলি রাজা মতে পচারিলা কহিল প্রভু মু তো দান পুণ্য করুছি মতে কোন পাই পাতালকু চাপি দেলে না তো মনরে গর্ব অছি অহংকার অছি সেইদিন দানবীর বলি রাজাকু কথা দেলি রাজা রে এ যুগরে নুহ কালি কলি যুগরে জগন্নাথ কে অবতার নেবি চালুথিবি বুলুথিবি ভুবন মোহন যাত্রা করিবি হেলে শুনু যো পাদরে তো তে আজি পাতালকু চাপি দেইছি কালি কলি যুগরে মোর পাদ নথিব বলি এ জগতর নাথ জগন্নাথ ভগবান কি জয় এ বাবা কেমিতি গীত লিখিছেন সুন্দর কথা কথা কলা পাদ পানি নাহি তার বু ধরি বকিয়ে পাদ পানি নাহি তাকু ধরি বকি পাদ পানি নাহি তাকু ধরি বকি অপুনে যে পুন ব্রহ্ম অপুনে যে পুন ব্রহ্ম কালি আসি হরি মহে কালি আসি পাদ পানি পাদ পানি নাহি তাকু ধরি বকি পাদ পানি নাহি তাকু ধরি বকি অপুনে যে পুন ব্রহ্ম অপুনে যে পুন ব্রহ্ম কালি আসি প্রভু হে কালি আসি পাদ পানি নাহি তাকু ধরি বকি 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 ভগবান চলে গ
କହିଲା ପ୍ରଭୁ ଛାତି କୁଆଡେ ଗଲା ନାରେ ସେଦିନ ଛାତି ଥିଲା ଯେ ଶ୍ରୀବତ୍ସ ବ୍ରାହ୍ମଣ ମାରିଦେଲା ଗୋଇଠା ଆଉ କଳି ଯୁଗରେ କାହାର ଗୋଇଠା ସହିବାକୁ ମୋର ଶକ୍ତି ନାହିଁ ମୁରତ୍ନ ସିଂହାସନରେ ବସିଛି ଶ୍ରୀ ନୀଳାଦ୍ରନାଥଂ ଜଗତ ମାଧୀଶଂ ଚିତଂ ସ୍ୱରୂପ ଶରଣ୍ୟକ୍ୟନାଥଂ ଶ୍ରୀରୁଗୁତ୍ରାଧିପତି ବରେଣ୍ୟଂ ଶ୍ରୀନ୍ଦ୍ର ବନ୍ଦେ ପ୍ରଣତସ୍ମୈ ନିତ୍ୟଂ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚାରିଧାମ ଭିତରେ ଗୋଟିଏ ଧାମ ଚାରିଧାମ ଭିତରେ ଗୋଟିଏ ଧାମ ସେ ମୋକାଳିଆର କାଳିଆର ଶିକ୍ଷିତ ଧାମ ସେ ମୋକାଳିଆର କାଳିଆର ଶିକ୍ଷିତ ଧାମ ଶହେ ନାମ ଭିତରେ ଗୋଟିଏ ନାମ ଶହେ ନାମ ଭିତରେ ଗୋଟିଏ ନାମ ସେ ମୋକାଳିଆର କାଳିଆର ଅମୃତ ନାମ ସେ ମୋକାଳିଆର କାଳିଆର ଅମୃତ ନାମ ଜଣେ ଅନିମିତି ଠାକୁର ନାହିଁ ଯାର ମୁହଁକୁ ଦେଲେ ଅନି ଜଣେ ଅନିମିତି ଠାକୁର ନାହିଁ ଯାର ମୁହଁକୁ ଦେଲେ ଅନି ଚାରିଧାମ ଭିତରେ ଗୋଟିଏ ଧାମ ଚାରିଧାମ ଭିତରେ ଗୋଟିଏ ଧାମ ସେ ମୋକାଳିଆର କାଳିଆର ଅମୃତ ନାମ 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 ମୋର ମା ମାନେ ବାପା ମାନେ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ ଜାଣିଛ କେତେ ସମୟ ହେଲା ଏଠି ବସିଲେଣି ମା ମାନେ ଜାଣିଛ କହିଲ ସବୁ ତିନି ଘଣ୍ଟା ହେଲା ଗୋଟିଏ ଜାଗାରେ ବସିଛି ଏ କାଳିଆର ପ୍ରେମ ଆଜ୍ଞା କେମିତି ଶୁଣୁଛନ୍ତି ସାର ପଚାରିଲେ କହିଲେ ଯଦି କାନ ନାହିଁ କୋଟି କୋଟି ଲୋକଙ୍କର କଥା କେମିତି ଶୁଣୁଛନ୍ତି କଣ ନାହିଁ ତାଙ୍କର କଣ ନାହିଁ ଆଜ୍ଞା କାନ ନାହିଁ ନା ଆଖିରେ ପତା ନାହିଁ ନା ପାଟି ନାହିଁ ନା ହାତ ନାହିଁ ନା ପାପୁଲି ନାହିଁ ନା ପାଦ ନାହିଁ କଣ ନାହିଁ ମହାପ୍ରଭୁଙ୍କର କଣ ନାହିଁ ସୁନାବେଶ ଦିନ ଆମେ ଦେଖୁନି ରଥରେ ପ୍ରଭୁ ସବୁ ଲଗେଇଥିବେ ନାହିଁ କିଏ କହିଲା କିନ୍ତୁ କଳି ଯୁଗରେ ଏଇ ଅପୂର୍ବ ବେଶ କାହିଁକି ମହାପ୍ରଭୁଙ୍କର ଭକ୍ତକୁ କଥା ଦେଲେ କହିଲା ଏକା ତୁ ଭକ୍ତ ଜୀବନ ଜୀବନ ତୁ ଭକ୍ତ ଜୀବନ ଏକା ତୁ ଭକ୍ତ ଜୀବନ ଯଦି ଜଗନ୍ନାଥଙ୍କର କାନ ନାହିଁ ତାହେଲେ ଲକ୍ଷ୍ୟ ଯୋଜନାରୁ କେମିତି ଶୁଣିଲେ ଗଜର ଡାକ ଯଦି କାନ ନାହିଁ ତାହେଲେ ଦ୍ରୌପଦୀର ଡାକ କେମିତି ଶୁଣିଲେ ଯଦି କାନ ନାହିଁ ତାହେଲେ ଦାସୀ ନଡ଼ିଆ କେମିତି ନେଲେ ସିଏ ସମସ୍ତଙ୍କ ଦୁଃଖକୁ କାନ ଡେରିଛନ୍ତି କିନ୍ତୁ ଜଗତକୁ ଜଣେଇ ଦେଇଛନ୍ତି ଶୁଣୁ ସେଦିନ ଅମକ ଭକ୍ତ ପାଇଁ ମୁଁ ଯାଇକି ଗଜଟାକୁ ଗଜଗଡ଼କୁ କାମୁଡ଼ି ଦେଲା ବୋଲି ମୁଁ କୁମ୍ଭୀରକୁ ମାରିଦେଲି ସେଇଥିପାଇଁ କଳି ଯୁଗରେ କାନ ରଖିନି ଆଜ୍ଞା ଯଦି ଲୋକ ଦେଖାଣିଆ କାନ ରଖିବେ ଆଉ ଜଗନ୍ନାଥଙ୍କୁ ଲୋକ ଛାଡ଼ିବେନି ଆପଣ କହିବେ ଆଜ୍ଞା ଯଦି ପାଟି ନାହିଁ ତାହେଲେ 60 କୋଟି ଭୋଗ ଖାଉଛି କିଏ ସିଏ ଆମ ମାନଙ୍କ ହୃଦୟରେ ବସିକିରି ପ୍ରତ୍ୟେକ ଦିନ ମହଣ ମହଣ ଭୋଗ ଖାଉଛନ୍ତି ସିଏ ଖାଇଲେ ତାଙ୍କୁ କୋଉଠୁ ଆଣିକି ଦବା ସିଏ ଖାଇଲେ ତାଙ୍କୁ କୋଉଠୁ ଦବା ଆପଣ କହିବେ ସିଏ ଶୋଉ ନାହାନ୍ତି ଆଖିରେ ପତା ନାହିଁ ପତା ନାହିଁ ପୁରା ଭଗବାନ 4 ମାସ ହେଲା ବର୍ତ୍ତମାନ ଶୋଇଛନ୍ତି କୋଉଦିନଠୁ ନା ଜଗନ୍ନାଥଙ୍କର ଯୋଉଦିନ ସୁନାବେଶ ହେଲା ତାକୁ କୁହାଯାଏ ହରି ଶୟନ ଏକାଦଶୀ ଶିବ ବି ଶୋଇଛନ୍ତି
କିନ୍ତୁ ମା ବେଗି ଶୋଇଲେ ବେଗି ଉଠିଲେ ମା ଶୋଇଲେ କୋଉ ଦିନ ରାଧାଷ୍ଟମୀ ଦିନ ମୂଳାଷ୍ଟମୀ ଦିନ ଉଠିଲେ ଘରେ ଆଜ୍ଞା ବାପ ଶୋଇପଡ଼ିଲେ ଚଳିବ ମା ଶୋଇଲେ ଚଳିବ ସବୁ ଭୋକ ଉପାସରେ ଡହଡ ହୋଇକି ମରିଯିବ ତେଣୁ ମା କହିଲେ ମୁଁ ଏତେ ଦିନ ଶୋଇବିନି ମା ଶୋଇଲେ ରାଧାଷ୍ଟମୀରେ ଉଠିଲେ ମୂଳାଷ୍ଟମୀରେ ମହିଷାସୁରକୁ ବଦ୍ଧ କଲେ ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ ମା ହୋଇଯିବି ଦୁଃଖ ନ ବୁଝିବୁ କିଏ ଆଉ ଦୁଃଖ ବୁଝିବ ଦ୍ୱିତୀୟତମ ପାହାଚରେ ଗୋଟେ କଳାମଗୁନି ପଥର ପଡିଛି ଗଲେ ଦର୍ଶନ କରିବା ବାଇଶି ପାହାଚର ଦ୍ୱିତୀୟତମ ପାହାଚରେ ଗୋଟେ କଳାମଗୁନି ପଥର ପଡିଛି ଯୋଉ ପଥରର ନାଁ ହଉଛି ପାପର ପଥର ବା ଜନ୍ମଶିଳା ମନେ ରଖ ସବୁ କାଲି ପଚାରି ମୁଁ ଆଜି ବୁଲେଇବାକୁ ନେଉଛି ତମେ ମୋତେ କାଲି ବୁଲେଇବାକୁ ନେବ ସେଇଠୁ ନେଲେ ମୁଁ ଯିବି ସିଆଡ଼େ ମା ମାନେ ଭାରି ରାଗୁଥିବ ମୋ ଉପରେ ରାଗୁଛ ନାଇଁ ନାଇଁ ହରିବୋଲ ଭୁଲ ଭଳି ଆସ ଜଗନ୍ନାଥ କହିଲା ପାଦ ପାଣି ନାହିଁ ତାକୁ ଧରିବ କିଏ ପାଦ ପାଣି ନାହିଁ ତାକୁ ଧରିବ କିଏ ପାଦ ପାଣି ନାହିଁ ତାକୁ ଧରିବ କିଏ ଅପୁନେ ଯେ ପୁନଃ ଅପୁନେ ଯେ ପୁନଃ କାଲି ଆସିଏ ପ୍ରଭୁ ହେ କାଲି ଆସିଏ ପାଦ ପାଣି ପାଦ ପାଣି ନାହିଁ ତାକୁ ଧରିବ କିଏ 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 ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଦର୍ଶନ କରିବାକୁ ଯିବେ ଏ ବାଇଶି ପାହାଚର ଦ୍ୱିତୀୟତମ ପାହାଚରେ ଟିକେ ଛିଡ଼ା ହେବେ ଗୋଟେ ଛୋଟିଆ କଳାମଗୁନି ପଥର ପଡିଛି ଯାହା ନା ଜନ୍ମଶିଳା ବା ପାପର ପଥର ଗଲେ ନୀଳଚକ୍ର ପତିତ ପାବନ ମାନଙ୍କୁ ଟିକେ ଦି ହାତ ଟେକିକିରି ଦେଖେଇବେ କହିବେ ପ୍ରଭୁ ଜାଣତ ଅଜାଣତରେ କେତେବେଳେ କଣ ତେଲ ଲୁଣ ସଂସାର ଭିତରେ ଭୁଲ କରିଦେଇଛି ପାପ କରିଦେଇଛି ମୋର ସବୁତକ ପାପକୁ ଏ ପଥରରେ ଛାଡ଼ିକି ଯାଉଛି ଗଲେ ଦେଖିବେ କାହାଣୀ କି ଗପ କହୁନି ବାଇଶି ପାହାଚର ଦ୍ୱିତୀୟତମ ପାହାଚରେ ପଡିଛି ସେ କଳାମଗୁନି ପଥର ଯାହା ନାଁ ହଉଛି ପାପର ପଥର ବା ଜନ୍ମଶିଳା ଜନ୍ମ ସେଇ ଯାଇକି ଯିବ ଆଉ ଜନ୍ମ ଭିତରକୁ ଯାଇପାରିବନି ପୁରୀରେ ଆମର ଗୋଟେ ଲୋକ କଥା ଅଛି ଯେ ଦେବକୀଙ୍କର ସମସ୍ତ ସନ୍ତାନକୁ ପିଟି ପିଟି କଂସ ସେଇ ପଥରରେ ନଷ୍ଟ କରିଥିଲା ସେଇଥିପାଇଁ ପାପ କରିଥିଲା ବୋଲି ଭଗବାନ କହିଲେ ତୁ ଏ ପାପରୁ କେମିତି ମୁକ୍ତି ପାଇବି ପ୍ରଭୁ ନା ମୋ ବଡ ଦେଉଳିରେ ବାଇଶି ପାହାଚରେ ତୁ ଗୋଟିଏ କଳାମଗୁନି ପଥର ହିଁ ପଡିବୁ ତୋ ନା ହବ ପାପର ପଥର ମୋ ଭକ୍ତମାନଙ୍କର ପାଦର ଧୂଳିରେ ତୋର ସବୁତକ ପାପ ଧୋଇ ହେଇଯିବ ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ ଜୟ ଦୁଃଖ ନାଶନ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଗଲେ ଏଇ ଶିଳା ପଥର ଉପରେ ଛିଡ଼ା ହେଇ ଦେଖିବେ ନୀଳଚକ୍ର ଆପଣଙ୍କ ମୁଣ୍ଡ ସିଧା ଦେଖାଯିବ କହିବେ ପତିତ ବାବନଙ୍କୁ ନେଇକି ପ୍ରଭୁ ତେଲ ଲୁଣ ସଂସାର ଭିତରେ କେତେବେଳେ କଣ ଭୁଲ ଉଠିକି ପାପ କରିଦେଇଛି ମୋର ସବୁତକ ପାପ ଏଇଠି ଛାଡ଼ିକି ଯାଉଛି ଯିବେ ଦର୍ଶନ କରିବେ ମହାପ୍ରସାଦ ସେବନ କରିବେ ଯେତେବେଳେ ଫେରିବେ ମନେ ରଖନ୍ତୁ ସାବଧାନ
ଆଉ ସେ ପଥରକୁ ଛୁଇଁବେନି। ଯଦି ସେ ପଥରକୁ ଛୁଇଁବେ ତାହେଲେ ପୁଣି ସମସ୍ତଙ୍କ ପାପ ଘରକୁ ଧରିକି ଆସିବେ ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ ଜୟ ଦୁଃଖ ନାଶ ନାହିଁ ସୁଖ ନ ପାଇଲି ଦିନେ ଦୁଃଖ ନାଶ ନାହିଁ ସୁଖ ନ ପାଇଲି ଦିନେ ବେଳୁ ବେଳ ଦୁଃଖ ପ୍ରବଳ ହେଲାଣି ବେଳୁ ବେଳ दुख नाश नहीं सुख न पाइली दीने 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 मोर मां माने बापा माने ପ୍ରଥମ ଶିଳାପଥର ହେଉଛି ଜନ୍ମଶିଳା। ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆସନ୍ତା କାଲି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଆକୁ ଦେଖିବେ, ଆପଣଙ୍କ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାବାସୀ ଦେଖିବେ, ସୁଟିଂ ଚାଲିଛି। କାଲି ମନୋଜ ପ୍ରଧାନ ମାରିବେ ୟୁଟ୍ୟୁବ୍ରେ, ମନୋଜ ପ୍ରଧାନ ମାରିବେ। ଆଜି ଯାହା ପ୍ରବଚନ ଆମର ହେଇଛି, ଆମ ଗାଁ ନାଁ ଲେଖା ହେଇଥିବ, ବାହାରଦା ଲେଖା ହେଇଥିବ, ଆପଣମାନଙ୍କର ମାଟିର ନାଁ ଲେଖା ହେଇଥିବ, କମିଟିର ନାଁ ଲେଖା ହେଇଥିବ, ଆପଣ ଦେଖିବେ ଆସନ୍ତାକାଲି ଏହି କାର୍ଯ୍ୟକ୍ରମକୁ ସମସ୍ତେ ୟୁଟ୍ୟୁବ୍ ମାଧ୍ୟମରେ ମୋ ନାଁ ମାରିବେ, ବାହାରି ପଡ଼ିବ ଆପଣମାନଙ୍କ ସମସ୍ତଙ୍କ ମୋବାଇଲରେ ବୋଲି ଜଗନ୍ନାଥ ଭଗବାନ। ମୋର ମା ମାନେ ବାପା ମାନେ ଚାଲନ୍ତୁ ଯିବା ଟିକେ ସମୁଦ୍ର କୂଳକୁ। ମନେ ରଖିବେ ଗୋଟିଏ ମଠ ଅଛି, ତା ନାଁ ବାଉଳି ମଠ। ଗୋଟିଏ ମଠ ଅଛି, ତା ନାଁ କୋଉ ମଠ? ବାଉଳି, ବାଉଳି, ବାଉଳି ନୁହଁ, ବାଉଳି ମଠ। ସେ ବାଉଳି ମଠ ନିକଟରେ ଗୋଟିଏ ମଣ୍ଡପ ଅଛି, ତା ନାଁ ହଉଛି ଉଗ୍ରେଶନ ମଣ୍ଡପ। ବର୍ତ୍ତମାନ ଚାଲିଛି ସବୁ ପିତୃପକ୍ଷ ମହାଳୟା ଶ୍ରାଦ୍ଧ ଆମେ କରିଛେ, ଦୀପାବଳିରେ ବଡ ବଡିଆ ଟେକିବା, ପିତୃପୁରୁଷଙ୍କୁ ଡାକିକି ଘରକୁ ଆଣିଛେ, ବଡ ବଡିଆ ଦିନ ଆମେ ସବୁ ଛାଡ଼ିବା ତାଙ୍କୁ ଯିବେ। ବଡ ବଡିଆ ହୋ ଗଙ୍ଗା ଯା ଗୟା ଯା ବାଇଶ ପାହାଚେ ଗଡ଼ ଗଡ଼ ଉଠା, ଯୋଉଠି ରହୁଛ ଭଲରେ ଥା, ଆମ ପିତୃପୁରୁଷ ମାନଙ୍କୁ ଆମେ ଡାକିକି ଆଣିଛେ ପିଣ୍ଡ ଦେଇକି। ମୋର ମା ମାନେ ବାପା ମାନେ ଇଏ ବାଉଳି ମଠ ନିକଟରେ ଗୋଟିଏ ମଣ୍ଡପ ଅଛି, ତା ନାଁ ଉଗ୍ରେଶନ ମଣ୍ଡପ। ଏଇ ଉଗ୍ରେଶନ ମଣ୍ଡପକୁ ଲାଗି ଗୋଟେ ବିରାଟ ବଡ କଳାମଗୁନି ପଥର ପଡିଛି, ଯା ନାଁ ହଉଛି ପିତୃଶିଳା। ମୋର ମା ମାନେ ଯେତେବେଳେ ଜୀବ ଦର୍ଶନ କରିବାକୁ ମୁଣ୍ଡରେ ଏମିତି ଲୁଗାରେ ଓଢ଼ଣା ଦବ, ମୋ ବାପା ମାନେ ସମସ୍ତେ ଗଲେ, ମୋ ଭାଇମାନେ ଯେତେବେଳେ ଯିବ ସମସ୍ତେ ଯାଇକିରି ହାତ ଯୋଡ଼ିକି ମୁଣ୍ଡ ଲଗେଇବ, ଏମିତି ଠିଆ ହେଇକି ନମସ୍କାର କରି ପଳାଇ ମୁଣ୍ଡ ଲଗେଇବ। କାରଣ କାହିଁକି ଆପଣଙ୍କ ସପ୍ତ ପୁରୁଷ ପିତୃପୁରୁଷ ମାନେ ଆପଣଙ୍କୁ ଅନେଇକି ଅଛନ୍ତି, କୋଉଦିନ ମୋ ପୁଅ ଆସିବ, କୋଉଦିନ ମୋ ବୋହୁ ଆସିବ, କୋଉଦିନ ମୋ ଭଣଜା ଆସିବ, କୋଉଦିନ ମୋ ଭଣଜା ବୋହୁ ଆସିବ, କୋଉଦିନ ମୋ ଭାଣିଜୀ ଆସିବ, କୋଉଦିନ ମୋ ଭାଣିଜୀ ଭାଇ ଆସିବ, କୋଉଦିନ ମୋ ପୁତୁରା ଆସିବ, କୋଉଦିନ ପୁତୁରା ବୋହୁ ଆସିବ, କୋଉଦିନ ନାତି ନାତୁଣୀ ଆସିବ, କୋଉଦିନ ଆପଣମାନେ ଶ୍ରୀକ୍ଷେତ୍ର ଗଲେ ଏଇ ପିତୃଶିଳା ଉପରେ ଟିକେ ମୁଣ୍ଡ ଲଗେଇଦେବେ। ଏଇ ସ୍ୱର୍ଗଦ୍ୱାର ପାଖରେ ଯୋଉ ବାଉଳି ବଟ ଉଗ୍ରେଶନ ମଣ୍ଡପ, ପିତୃଶିଳାରେ ମୁଣ୍ଡ ଲଗେଇଦେଲେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ପିତୃପୁରୁଷକୁ ଉଦ୍ଧାର କରିଦେବେ ବୋଲି ଜଗତର ନାଥ ଜଗନ୍ନାଥ ଭଗବାନ। ଜୟ ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ, ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ ଧରି ଅଛି, କେଉଁ ସୁରପତି ବେଶ ଧରି ଅଛି, ଗିରିବର ତୋଳିଆ ସେ ଯେ ଶ୍ରୀମୁଖ ତୋରା, ଶ୍ରୀମୁଖ ତୋରା ଶିରେ ସୁନ ସତା କେରା କେରା, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନ ସୁତା କେରା କେରା, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନ ସୁତା କେରା କେରା, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନ ସୁତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ପ୍ରଥମ ଶିଳାପଥର ରହିଲା
22 ପାହାତର ଦ୍ୱିତୀୟତମ ପାହାତରେ ଜାନା ଜମସିଲା ଆଉ ଦ୍ୱିତୀୟ ଶିଳାପଥର ରହିଲା କୋଉଠି ଉଗ୍ରେଶନ ମଣ୍ଡପ ବାଉଳି ମଠ ଜାନା ହେଲା ପିତୃଶିଳା ଆସନ୍ତୁ ଜାଣିବା ତୃତୀୟ ଶିଳାପଥର ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ ସମୁଦ୍ରକୁ ଯିବା ବାଟରେ ଗୋଟେ ପୁଷ୍କରିଣୀ ପଡିବ ତା ନାଁ ହଉଛି ଶ୍ୱେତ ଗଙ୍ଗା ପୁଷ୍କରିଣୀ ସମସ୍ତେ ଜାଣିଛ ଲେଖା ହେଇଥିବ ନୀଳିରେ ଶ୍ୱେତ ଗଙ୍ଗା ପୁଷ୍କରିଣୀ ସେ ଶ୍ୱେତ ଗଙ୍ଗା ପୁଷ୍କରିଣୀ ନିକଟରେ ଗୋଟେ ମନ୍ଦିର ଅଛି ଯାହା ନାଁ ବରାହ ମନ୍ଦିର କୋଉ ମନ୍ଦିର ବରାହ ମନ୍ଦିର ଯୋଉ ବରାହ ଠାକୁରଙ୍କ ପାଖରେ ଗୋଟିଏ ଛୋଟିଆ ଶିବଲିଙ୍ଗ ଅଛନ୍ତି ସେ ଶିବଲିଙ୍ଗଙ୍କ ପାଖରେ ଗୋଟିଏ ଛୋଟ କଳା ମୁନି ପଥର ପଡିଛି ନା ମାନେ ମନେ ରଖ କାହାଣୀ କି ଗପ କହିକି ଯାଉନି ଗଲେ ଦେଖିବ ଏମିତିଆ ଦିଟା ବୋତଲ ନେଇକି ଯିବ ଗୋଟିଏ ବୋତଲରେ ଶ୍ୱେତ ଗଙ୍ଗାରୁ ପାଣି ପୂର୍ଣ୍ଣ କରିବ ଗୋଟେ ବୋତଲରେ ସେ ପାଣିକି ଢାଳିବ ଉଠେଇ ସେ ଶିଳାପଥର ଉପରେ ଆଉ ଗୋଟେ ବୋତଲ ତଳେ ଦେଖେଇବ ଯେତିକି ଆଣିପାରିଲ ପାଣି ଯେତିକି ସେ ଶିଳାପଥର ଧୋଇ ହେଇକି ଆଇଲା ତାକୁ ଦେଖେଇକିରି ଆଣିବ ଟିପିଏ ହଉ ଅଧ ଟିପିଏ ହଉ ଅଧ ବୋତଲ ହଉ ଆଣିବ ସେ ଚାରିପଟେ ଯାକ କଳା ତୁଳସୀ ଅଛନ୍ତି ଝାଡ଼ିଦ ବୋତଲ ଗଛ ସେ ପତ୍ର ଯାହା ତଳେ ପଡିବେ ଆଣିକି ସେ ପାଣିରେ ମିଶେଇବ ଆଉ ଶ୍ୱେତ ଗଙ୍ଗାରୁ ପାଣି ଆଣିକି ସେ ବୋତଲକୁ ଫୁଲ କରିଦବ ଫୁଲ କରିକି ଟିପି ଦେଇଦବ ବ୍ୟାଗରେ ଭର୍ତ୍ତି କରିବ ଘରକୁ ଆଣିକି ଆସିବ ମତେ କେହି ଭୁଲ ବୁଝିବନି ବାପା ମାନେ ମା ମାନେ ଯଦି କାହାକୁ ରୋଗ ହେଇଛି କେମିତିଆ ରୋଗ ପାଞ୍ଚ ବର୍ଷ ଦଶ ବର୍ଷ ପନ୍ଦର ବର୍ଷ ହେଲା ଗୋଟିଏ ଜାଗାରେ ପଡିଛି ଗୋଟିଏ ଜାଗାରେ ଖାଉଛି ଗୋଟିଏ ଜାଗାରେ ଶୋଉଛି ସେଇଠି ବସୁଛି ଝାଡା ପରିସ୍ରା ହଉଛି ପଡି ପଡି ଦିହମଣ ଯାକ ଘା ଘେଉର ହେଇଗଲାଣି ପୋକ ସାଲୁ ବାଲୁ ଦିହମଣ ଯାକ ହେଇଗଲାଣି ଲୋକ ଯିଏ ଦେଖୁଛି ବନ୍ଧୁ ବାନ୍ଧବ ଯିଏ ଦେଖୁଛନ୍ତି ପ୍ରଭୁ ମୁକ୍ତି ଦେଇ ଦିଅନ୍ତୁ ପ୍ରଭୁ ବହୁତ କଷ୍ଟ ପାଇଲାଣି ପ୍ରଭୁ ଆଉ କଷ୍ଟ ଦିଅନି ପ୍ରଭୁ ଏ ମଣିଷକୁ ଆପଣ ନେଇଯାଆନ୍ତୁ ପ୍ରଭୁ ମୋ ମା ମାନେ ବାପା ମାନେ ସେ ପାଣିକି ଠିପିଏ ଠିପିଏ ଦବ ସକାଳୁ ଠିପିଏ ସଞ୍ଜବେଳକୁ ଠିପିଏ ଯେମିତି ଖାସ ଔଷଧ ଖାଉଛ ଠିପିଏ ସେ ପାଣିକି ପିଆଇ ଦବ ମତେ କେହି ଭୁଲ ବୁଝିବନି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଯୋଉଦିନ ସାତ ଦିନ ହବ ସୂର୍ଯ୍ୟ ଅସ୍ତ ପୂର୍ବରୁ ଜଗନ୍ନାଥ ମହାପ୍ରଭୁ ସେ ମଣିଷକୁ ମୁକ୍ତି କରିଦେବେ ଫୁଲିଏ ଜଗତର ନାଥ ଜଗନ୍ନାଥ ଭଗବାନ ଜୟ ମତେ କରି ଦେ ମତେ କରି ଦେ ମତେ କରି ଦେ କଳା ତୁଳସୀ ମୋହନ ବଂଶୀ ମୋହନ ବଂଶୀ ମତେ କରି ଦେ ମତେ କରି ଦେ ମତେ କରି ଦେ କଳା ତୁଳସୀ ମୋହନ ବଂଶୀ ମୋହନ ବଂଶୀ ମନ ଗଣାରେ ମତେ କରି ଦେ ମତେ କରି ଦେ କଣା ତୁଳସୀ ମୋହନ ବଂଶୀ ମୋହନ ବଂଶୀ ମୋହନ ବଂଶୀ ମୋହନ ବଂଶୀ ଶିଳାପଥରର ନାଁ ହେଲା ଜମଶିଳା ଦ୍ୱିତୀୟ ଶିଳାପଥରର ନାଁ ହେଲା ପିତୃଶିଳା ତୃତୀୟ ଶିଳାପଥରର ନାଁ ହେଲା ମୁକ୍ତିଶିଳା ଶ୍ୱେତ ଗଙ୍ଗା ପୁଷ୍କରିଣୀ ନିକଟରେ ପଡିଛି ଆସନ୍ତୁ ଜାଣିବା ଶେଷ ଶିଳାପଥର ଯା ନାଁ ହେଉଛି କୈବଲ୍ୟ ଶିଳା ଆଉ ସେଠିକି ଯିବାକୁ କାହାକୁ ପରମିଶନ ନାହିଁ ଆଗରୁ ଯଦି ଆପଣମାନେ କିଏ ଯାଇଥିବେ ଯାଇଥିବେ ସେତେବେଳେ ଆଜ୍ଞା କିଛି ପଇସା ଦେଇକିରି ଜଗନ୍ନାଥଙ୍କ ଚାରିପଟେ ବୁଲନ୍ତିନି ଯାଇଛନ୍ତି ଯଦି କିଏ ଯାଇଥିବ ଯାଇଥିବ ଏବେ ପାଞ୍ଚ ବର୍ଷ ହେଲା ବନ୍ଦ ଆଉ ଭିତରକୁ ଯାଇପାରିବନି ଆଉ ଜଗନ୍ନାଥଙ୍କୁ ଛୁଇଁ ପାରିବନି ଆଜ୍ଞା ଆଜ୍ଞା ପ୍ରତ୍ୟେକ ଦିନ ସୁନା ଥାଳିରେ ଯୋଉ ଶିଳାପଥର ଉପରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସୁଦର୍ଶନଙ୍କ ପାଇଁ ଅନ୍ନ ମହାପ୍ରସାଦ ବଢାଯାଏ ସବୁଦିନ ଜଗନ୍ନାଥ ଚଳୁରେ ଦର୍ଶନ ଦିଅନ୍ତି ପଣ୍ଡାଙ୍କୁ ଦର୍ଶନ ଦେଲେ ସେ ଭୋଗ ମହାପ୍ରଭୁ ସେବନ କରନ୍ତି ନହେଲେ ନାହିଁ ସେ ପୋତା ହବ ସବୁ
এই জাঙ্কে কথা কো আনি বলি রকি দিলি মহা প্রসাদ জাঙ্কে আপনমানকু আনিবি কথার প্রসঙ্গ হলা মোর কহিবার কথা মু ভাইঙ্কি কথা দেইতিলি সবুঠি আগিয়া শিব পার্বতী পূজা আম জগন্নাথ পাখরে দুর্গা মাধব পূজা এটি বিমলাঙ্ক সঙ্গে জগন্নাথ পূজা হবে এটি শিব পূজা হবে না ভৈরবী হচ্ছেন বিমলা ভৈরব হচ্ছেন জগন্নাথ গলে এই এই ষোল দিন আপনার দেখবে দুর্গা মাধব পূজা হবে জগন্নাথ মহাপ্রভু আজি মহাপ্রভু ফেরিবে দেউলকু নবমী আজি মোর বাপা মানে মা মানে নিবেদন করি যাবি যেত যাবে শ্রীক্ষেত্র পুরী আউ তো মনোজ ভাই সেটিকে যাই হুনি আমি দর্শন করিবু কেমিতি বর্তমান পোখরিয়া যাকে যে ছাড়ুচন্তি ସାହାଣ ମେଲା ବେଳେ ସେଇଠି ଯାଇକି ଟିକେ ମୁଣ୍ଡିଆ ମାରିଦେବେ ସେ କୈବଲ୍ୟ ଶିଳାକୁ ଜୀବନରେ ଏ ଚାରିଟା ଶିଳାପଥର ଦର୍ଶନ କରିବେ ମୋର ମା ମାନେ ବାପା ମାନେ ଯମ ଶିଳା ପିତୃ ଶିଳା ମୁକ୍ତି ଶିଳା କୈବଲ୍ୟ ଶିଳା ଜୀବନ ଜୀବନ ଧନ୍ୟ ହେଇଯିବ ମହାପ୍ରଭୁଙ୍କର ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ ଜୟ ମାନ ଉଦ୍ଧାରଣ କର ହେ କାରଣ ଶରଣ ତୁମ୍ଭ ପାଦ ତଳେ ମାନ ଉଦ୍ଧାରଣ କର ହେ କାରଣ ଶରଣ ତୁମ୍ଭ ପାଦ ତଳେ ଅନାଥ ରନାଥ ନୀଳଗିରି ନାଥ ଅନାଥ ରନାଥ ନୀଳଗିରି ନାଥ ଜଗନ୍ନାଥ ନାମ ପୀଡ଼ା ଚଳେ ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ କୈବଲ୍ୟ ଶିଳା ଉପରେ ମହାପ୍ରସାଦ ଥୁଆ ହେଇଛନ୍ତି ଅର୍ଣ୍ଣ ମହାପ୍ରଭୁଙ୍କ ପାଇଁ ସୁନା ଥାଳିରେ ବଢା ହେଇଛି କଠୋ ଭୋଗ କାଲି ଜାଣିବା ଏ ଭୋଗ କାହା ପାଖକୁ ଗଲେ ମହାପ୍ରସାଦ ହବ ଶ୍ରୀମନ୍ଦିରରେ କାହାଙ୍କ ପାଖକୁ ଗଲେ ଇଆ ମହାପ୍ରସାଦ ହବ ଆସନ୍ତାକାଲି ଜାଣିବା ନିବେଦନ କରି ମୋ ମା ମାନେ ସମସ୍ତେ କାଲି ଟିକେ ଶୀଘ୍ର ଆସିବେ ମୋ ବାପା ମାନେ ସମସ୍ତେ ଶୀଘ୍ର ଆସିବେ ଏଇଠି ଆଣିକି ବିଶ୍ରାମ ନବା ଆସନ୍ତୁ ସମସ୍ତେ ଟିକେ ଛିଡ଼ା ହେଇପଡ଼ିବା ସମସ୍ତେ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ଟିକେ କରିବା ସମସ୍ତଙ୍କୁ ନିବେଦନ କରିବି ହାତରେ ଟିକେ କରତାଳି ରଖିବେ ସମସ୍ତେ ଆପଣମାନେ ମୁଁ ନିବେଦନ କରିବି ସମସ୍ତଙ୍କୁ ବୋଲି ଜଗନ୍ନାଥ ଭଗବାନ କି